सर आप कलर टाक बागे देवे कलर टा सहदेव सर सहदेव बाबू आपणकर सार्ट र कलर टा टिके बागे देवे Doesn't make any सर difference. स्टार्ट करंतु हाँ हाँ हेगला कनेक्ट हेगला आज्ञा बंधुगण आज थिंकर्स क्लब रो 136तम आभासी आलोचना जो माने योगदान करछन्ती समस्त को आमे स्वागत करूछु वर्तमान शक्ति उपासना रे सारा भारत वर्षर धरित्री चलचंचल थिला बेले आमे जीवन जिज्ञासा को नहीं केतोटी विश्वास अविश्वास अंधविश्वास को नहीं संक्षेप रे प्रश्न उत्तर आलोचना करिबा पूर्वरु बहुत समय धरी लॉन्ग टॉक आमे विभिन्न विषय पर आलोचना करिछु आज ठारू किंतु आमे संक्षिप्त रे विभिन्न आइडियोलॉजी रो विशिष्ट व्यक्तित्व मानक आमे अनुरोध करी निमंत्रण करिछु सेमाने श्रृंखलार सह आमे आलोचना करिबा मु जो प्रश्नटा पचारिबी तार उत्तर सेमाने ज्ञानर परिसीमार आदर्श को नहीं सेमाने उत्तर प्रदान करेंगे एवं से भली भाव में अन्य माने उत्तर देवे जदि किए ऑडियंस रु उत्तर देवा चाहिए ताहले मध्य से उत्तर दे पारिबे तेणु वर्तमान आमे नाना विश्वास को लेकिन आमर सृष्टि परिचालित तेणु आमे प्रथमे आम गण में अच्छा वर्तमान श्री सहदेव पात्र जड़े विशिष्ट शिक्षाविद तापर अध्यापक बी रामचंद्र सीएसटी भोल्टेयर जे कि फ्री थॉट पार्टी ऑफ इंडिया रो जड़े सक्रिय सभ्य एवं जनरल सेक्रेटरी अच्छी तापर ऋषिकेश जड़े साधक स्वामी श्यामानंद अच्छा एवं यही इंजीनियर डॉक्टर नंदनंदन दास जे कि जड़े थिंकर्स एवं पूर्वतन शासन सचिव पूर्त विभाग सरकार को विभिन्न समय से विभिन्न उपदेश दे था आज जदि कौन प्रेरणा जोगाए कौन आलोचना से प्रधानमंत्री को चिठी लिखि पारन तेणु आम श्रृंखलार सह आलोचना को आगे नवा वर्तमान प्रथम प्रश्न है जीवन जिज्ञासा को लेकिन जे आमर विभिन्न शास्त्र पुराण रे गोटे सृष्टि चक्र कथा कहुई सृष्टि चक्र माने सत्य तेतया द्वापर कली वर्तमान संगम युग चली आउ किस दिन पर कुआडे पुणी सत्य युग आसीबो तेणु ये जो गोटे विश्वास किसी लोक प्रभावित करिछि से संपर्क में आमे आपण मानकर संक्षेप रे मतामत नवा जे जते प्रिसाइज करी संक्षिप्त रे कहिबे आमे सेते सेते अधिक प्रश्न को आलोचना करि परिबे मु वर्तमान सहदेव पात्र को अनुरोध करी विषय जो सृष्टि चक्र पर आपनकर कोन मत रहिछि सृष्टि अनंत. It has no beginning and no end. It goes cyclic. It's not linear. Because it's a cyclic, like a circle, you cannot say where from the circle begins and where it ends to touch the beginning. However, the dot in the middle, the nucleus, is the cause of creation. The dot is unmanifest. The circle is manifest.
So from this unmanifest, spirally, the circles are drawn, manifestation occurs. And manifestation being endless, it goes on, and there is no limit to the circles after circles that are drawn in an enhanced manner round and round the nucleus, the center. It's like the cosmos. The cosmos is expanding. The expansion is limitless. If you can associate it with the Creator God, irrespective of different theories of creation in different religions, one thing is sure, that there cannot be creation without a creator. There cannot be answers without a question, without questions. You have asked, so I have answered. If you haven't, I didn't. So they go hand in glove. Okay, briefly, you can carry on with any other question. Okay. ଏଠାରେ ଯୋଉ ସତ୍ୟ ତଥ୍ୟ ଦ୍ୱାପର କଳି ତାହେଲେ sir, it is not you don't believe on this. No, it's a question of belief or non-belief doesn't arise. You see, the yugas are, they didn't ask about it. That is your introductory remark. We have divided these time into yugas. Satya having chari pada, Tretya tini pada, Dwapara dui pada, Kali eka pada. ए चारिटा को मिसेले ହେଲା ଗୋଟେ ଯୁଗ, जोटा कि 432 मिलियन इयर्स. सेटा गोटे विराट प्रश्न आउ तहु विराट उत्तर आवश्यक. सेइथिपई ए अवकाश ठीक नुह, तापई गोटे अलगा आलोचना रखी पारिबे. ठीक है सर, थैंक यू सर. तापर वर्तमान मु अनुरोध करी अध्यापक पी रामचंद्र, जे कि राजनीति विज्ञान रे बहुत दिन धरी अध्यापना करछंती. अध्यापक बी रामचंद्र सीएसटी वोल्टेयर, से होचंती फ्री थर्ड पार्टी ऑफ इंडिया. सर को अनुरोध करी सर आपरे आपनकर जो सृष्टि चक्र उपरे सत्य तथ्य द्वापर कली उपरे आपनकर कोन मत रही छी. सर समस्त को नमस्कार. मोर या उपरे मत होची, आमे ये जो ईश्वर आउ तांकु नै कि जहा जहा सब वर्णना अछि, जे माइथोलॉजिकल नैरेटिव्स अछि, सेथरु हटी आसवार अछि. काहे ना आमे ज्योमेट्री जो मैथमेटिक्स रे जो विद्या अछि, ज्योमेट्री गोटे तार पार्ट सेठी गोटे सर्कल रे आमे आंकुचे, सेतबेले तार केंद्र बिंदु रही छी. से जाकु सेठु बड़ तार बड़ तत्व हला, in a circle the radii are of equal length. In equality in human society promote kariya pai, we can take that analogy ebong march ahead. Kintu pancha anguti saman no ta bhitere keta genji deuchonti, jemane am bhitere inequality rahibo. Inequality rakhiya pai caste system rakha hichi, setere gita ku puri diya hichi. गीता बाइबल कुरान की धर हमरो जो रामायण महाभारत सेतिरे एकलव्य पाठ पढ़ी पारिबनी द्रोणाचार्य पाखे. ये सब नाना प्रकार जिन छंदा छंदी होती, एथुरु मुक्त हबार अछि. आ पॉलिटिकल साइंस रो बड़ जिनस हला राष्ट्र रहिबार बड़ कारण हला आम भितरे किछि अपराध परायण लोक अछंती. अपराध करिवे, मर्डर, रेप, चोरी इत्यादि करिवे, भूतेइवे, मिछ कहिवे, काहीर कोन चिकनिया मिछ. तो सेति पई हमर पुलिस स्टेशन दरकार, सेति पई जुडिशियरी दरकार. आम पॉलिटिकल साइंस बड़ तत्व रही. स्टेट एक्जिस्ट्स बिकॉज क्राइम एक्जिस्ट्स. आम भितर यदि आम अपराध कर जो गुण अच्छी, चोरी कर नहीं,
गोटे झील को उठी आने यंग झील को रेप कर मर्डर करदे कि कौन करवा ये जो कदर्य जिन अच्छी या आटेनसन रही अच्छी आमर मुख्यमंत्री कहीदे ओडार जोटे 15 वर्षिया झील से निज उपर किरोसिन ढाली जाली से निजक हत्या कर 15 वर्षिया झील ए देश निजक ये कौ समस्या सम्मुखीन होता हेतु से आत्महत्या करने जीवे किए मारी ना 3 जन युवक अटक लोक अटक गुआला से कड़े दिल्ली रे एम्स रे चिकित्सित हेले से गोटे मृत्यु समय जो घटना ता भीतर गोटे रही Please do talk to the point. Don't give all these instances. घटी आचार अच्छी we have wasted number of years. We have created a different holy wars. We should not make widows. We should not go in for making any young child as an anatha. Sir, just a minute. बापा कका किए ना फंडामेंटल क्वेश्चन को जीवा जिते क्वेश्चन पचार क्वेश्चन ऑफ क्वेश्चन ह्यूमन डिग्निटी होची बड़ा सेंटर रहिवार अछि व्यक्ति मर्यादा जहा द्वारा आगु जीव ता ऊपर हमें कंसंट्रेट करिवा ईश्वर चारिटा जुग सर अछि ना नहीं मो कहया कथा सुनंतु सारे आम भितर जो माने नपुंसक थिले अतीत रे सेमान को सम्मान दिया नथला सेमाने बण जंगल को जाउतले लुचि रहउतले मुनि मुनि ऋषि बोली निजको आत्मघोषित कले एवं सेमानकर ना गंध किछि नाही को ऋषि कौन करछन्ती से कोठु आसिले यार किछि ऐतिहासिक विवरणी नाही आमे 420 कारबार करितु सर की थ्रू आउट द ह्यूमन हिस्ट्री ओनली 420 व्हाई शुड देयर बी चिटी भगवान को ना करी सर्कल रे देखिबा तादर गॉड को नहीं भर्ती करिबा से कहीं केंद्र बिंदु हेबे को ग्राउंड से डिफरेंट टॉपिक सर हमर चारिटा जुग आपनकर से जो थ्योरी अछि वोल्टेयर थ्योरी एवं कल्पना थ्योरी से 4 पाद 3 पाद 2 पाद 1 पाद एटा बापा किए सब कहया पे हां यार स्रष्टा किए हु सेड सो हमें प्लाटो कोन कहछन्ती देखुछु तांको जवाब दउछु अरिस्टोटल कोन कहले स्लेवरी इज नेचुरल स्लेवरी की जस्टिफाई से करछन्ती हमें स्लेवरी विरुद्ध रे जाउछु एवं अब्राहम लिंकन कर जयगान करछु ओके ओके एटी हमें गोटे मठबाड़ी करी से मठबाड़ी सब मठबाड़ी ध्वंस करबार अछि को मठबाड़ी कोन किछ आवश्यकता नहीं भारत संविधान धरकी भारतवासी चलीबार अछि ठीक है सर हमें आसीबा सर नेक्स्ट को आसीबा वर्तमान मु अनुरोध करिवि हमर वेद वेदांत जो ऊपर आपनकर भारतीय पुरातन सर्व पुरातन शास्त्र ऊपर आपनकर जे स्वामी श्यामानंद ऋषिकेश साधना करନ୍ତି तांकर कोन संक्षिप्त रे मत हमें सुनिबा स्वामी श्यामानंद हरिओम प्रथम गोटे प्रस्ताव रहिबो जे आमर विषय वस्तु जोटा घोषित होइथिला सेटा होची विज्ञान और अंधविश्वास बा विज्ञान और विश्वास किंतु आज ये वार्ता हम आरंभ कले गोटे भारी स्पेसिफिक प्रश्न को लेके 4 जुग अछि ना नहीं एटा विद्वेषर विषय हबो कारण या चर्चार कोन से संबंध नहीं 4 जुग अछि कि नहीं गोटे विश्वासर it's just one incident. It is just one issue. We are trying to discuss a mega issue regarding what is belief system, what is justifiable belief, what is science, and what is good life. We cannot start a discussion with such a micro level question. It will only create conflict and a lot of personal remarks. It doesn't help anyone. With that, if you permit me now, I would like to speak on science and belief. Would you like me to speak? Because within that framework, I would respond to the Srishti, but for me, that's not important. In Vedanta, Srishti is a story. Shankaracharya makes it very clear in his commentaries that Srishti's Tatparya is not there in its truth or falsehood. These are all constructions to explain to people where they are and why they are. These are not ultimately true because he says Sadeva Samya Idamagra Asit Ekam Eva Advitiyam. History, geography, sociology, these are avantara satyas. These are phenomenal truths, phenomenal theories. The ultimate paramarthika satya, that is all of us are one. The whole problem of caste and creed and nation and everything comes because of avidya or ignorance.
Vedanta doesn't recognize any of these. And you'd be surprised. On 26th of January or 15th of August, in the Vedanta Gurukulas, there is no holiday. They do the classes. They don't pay any heed. Nor on Dasera, there is any holiday. We don't recognize all this. The Vedantists are far more radical than what you see. I actually taught political science at Delhi University. I was a Marxist. What Mr. Voltaire said, I have been through all this. I have chosen a new path because that I thought was a limited worldview. If you permit, I would speak on science and spirituality or science and belief system. If you ask specific questions, to me, these are not relevant. So far, the story is concerned, whether Chatur Yugas are true or false, whether there are 4 yugas or 10 yugas. As a social scientist, we believe in ancient times, prehistory, medieval, modern, contemporary. Maybe tomorrow, after some years, some historian will come and give some other theory. He may not agree because what we call medieval, they may be more advanced than us in certain areas. So these are all projections, postulations, hypotheses. These are all constructions. If you look at the development in philosophy right now, in the contemporary West, they are heavily against enlightenment. They are against rationalistic instinct of science. Why? Science has not liberated us. If science could liberate us, there would not be so much of racism in America. We would not have so much of hatred produced by the most scientific nations. You need to answer that. And there were people who have thought about it. In the 60s, there was a guy called Herbert Marcuse who wrote a book called The One-Dimensional Man, where he says the man, modern man, is searching for his soul in the engine of his car. You are lost in facts, but fact is not truth. Theory of science is not truth. Science is not truth. All scientific theories are postulations. These are constructions. These are approximations. You are trying to talk about truth. You don't know what is truth. We can be very arrogant personally, but what is critical to goodness of humanity to speak in a way which is justifiable, which is reasonable. But what is that reasonableness? Is it a functional reasonableness or it's a critical reasonableness? There is substantive rationality and functional rationality. Those of you who have read the book Catch-22, there is a guy who wants to drop bombs in Vietnam. And he's angry as to why somebody is trying to shoot down his flight. He's saying, why? I'm just doing my job. There are people bombing different parts of the world in a very scientific way. They are best scientists. But are they good human beings? Are they producing peace? Therefore, we need to look within. Superstition is bad. Prejudice is bad. Prejudice, the word has come out of what? Prior to judgment, prior to justice. If you jump to a conclusion without reasonable analysis of pros and cons, different aspects, it's called a bias or a prejudice. Why do we often believe in a lot of stupid things? Like a cat crosses over the road and we think something wrong is going to happen. The mind all the time looks at patterns. It is vulnerable to jump to conclusions. That's a human weakness. In the Indian philosophy, in Nyaya Shastra, we call it Bhranti Jnana, Aprama. What is that? Tad abhavavati tat prakaraka jnanam. There is no cow, but you think there is a cow. Tadvati tat prakaraka jnanam. That is what is prama, yathartha jnana. So there is no conflict between a truly philosophically oriented person, whether he's a Vedanti, he's an Indian philosopher, or he's a Western philosopher. They can have a conversation. The problem is between people who are inclined, vulnerable to quick judgments.
rash judgments, taking radical positions, whether it's on the left or the right. I was on the left, by the way. I was a Marxist, I was a radical, I was a revolutionary. And I've seen injustice on that side. 1 million people were butchered in China in the name of scientific socialism under Mao. I did Chinese history. I was teaching Chinese history. All of us know about it. Cultural Revolution. What happened? More than 1 million people were hanged, killed, butchered. And those of you who want to see what so-called blind scientific attitude has done, go to Cambodia, go to the Death Museum. Pol Pot regime, scientific socialism. They want to transform society. What did they do? They killed people. And what in the name of democracy, there was an attack on Iraq. Thousands of people were killed in the name of liberation. Very scientific. Is that human? Is that ethical? So science, please understand this. There's been a lot of philosophical research on this. Our discussion about what is correct epistemologically cannot give us a foundation for finding out what is correct ethically. Please take this point. It's a very serious point. There's a lot of debate on this. Your discussion on ease cannot lead you to a conclusion about ought. क्या है, क्या होना चाहिए तक आपको नहीं ले सकता है. You can know. If that were so, who are the people who are most prejudiced, radical, ultra-right in US or in India? Most of them are IT guys, best scientists, IIT products. They are speaking about extremely narrow, very simplistic things, whether it's about India or about West. They take ultra-radical positions against the good of humanity. So I would like to say, वो संस्कार क्या है? ये संस्कार को रिप्लेस करके आप दूसरा संस्कार को अपनाएंगे. Which would be another संस्कार. And you remember that famous Polish writer Milovan Jilas, because I was teaching during socialism in Delhi University. He wrote that book called The New Class. Bureaucracy, the Communist Party, who came to liberate society, became a class in itself. And is Russia a democracy? Are people free? No. Any society which doesn't recognize the spiritual aspiration of people, doesn't recognize the ability of all of us as human beings to be part of an ethical community, cannot be a good society where human beings find meaning and happiness. You can have computers, you can have big buildings, you can have engineers, but you will not have good human beings. So this particular, the way I started off, because I thought I was a little provoked because I have been through this. I've also given a lot of radical political speeches. But we need to think deeper. Solution is not between science versus something else. Science has its own prejudices. Those who have studied philosophy of science know that there is no agreement on what is the scientific method. I was teaching scientific method. You have Peraband who says against method. You read that book. He says many of the discoveries have been made not by following a strict method, but through intuitive recognition of a new truth. You have Thomas Kuhn who talks about structures of scientific revolutions, where he talks about how the scientific explanation of the world changes and leads to history. And then you have many people who do not anymore subscribe to the fact that science and enlightenment have led us to greater good. Why? Through science and technology, we have created climate balance, climate change, global warming. Equality shall not be ensured by blind adherence to anything you call science. The most scientific country in the world is the most unequal. 10% of the people control all the resources. Look at the data.
more and more technological revolution is leading to concentration of wealth in a few hands. They will decide what you do. Once the technology, your thoughts are being monitored. Our talk right now will be monitored by artificial intelligence. They are watching you. George Orwell's book, 1984, Big Brother is watching you through technological means. You are under surveillance cameras of the individualist. Please understand that to have a good discussion, to first fix what is the purpose of our discussion. Is the purpose of our discussion a victory or a defeat? Or the purpose of our discussion a genuine internal self-reflection? Antarshti. Very interested in that. No particular tradition can offer you all the truths. Indian philosophical tradition have their own weaknesses. But I still read Aristotle. I know Aristotle said some people are by nature slaves. He justified equality, but he gave us logic. He gave us a great book called the Constitution. Aristotle's politics is the founding stone of much of modern democracy. His ideas about moderation, his ideas about goodness, So he is the father of political science, end of the day. Professor used to laugh. He said a guy who says everyone is not equal is the father of political science. That's why your political science. But you don't throw the baby with the water. Being critical is the best thing. But blind to one school of thought in the name of being critical is suicidal. Because then you are not reaching out to the truth. You are closing your eyes. You have two eyes. Somebody will say, close your left eye, see through the right eye. That alone is real. Somebody will say, close your right eye. No, you can see better if you see through both the eyes. Even better, if you don't use your eyes but use your heart a little. You need to use your heart more than your eyes. More than what you require is that temperament, that imperative. Immanuel Kant, he talked about categorical imperative. This is avidya. What is the purpose of our whole discussion? So we have liberative critique of superstition, which is there in Vedanta, which is liberative. Purpose is what? Atma-jnana. Purpose is mukti. Purpose is enlightenment. And then you have scientific critique, which is basically premised on the correspondence. Kusanskara is what is having a gap between what is considered real and what is the theory. It's false. And that is kusanskara, that is blind belief, that is prejudice. It's not all of it, because even if you understand A is A plus B whole square, that doesn't give you happiness in life. Does it give you happiness in life? You need to have an integral perspective. And the integral perspective is just not about what is true and what is false. It's about what is good and what is bad. And what is the meaning of life? All of us will be dead in a while. And will fall dead. Therefore, what's for inner meaning to me is more important. And I am firmly against superstitions. For a Ramakrishna Parampara, Swami Vivekananda said this country cannot grow if women continue to see at their kitchen. He says, can you preach religion to people who are hungry? That is possible within this tradition. Why? Being a believer, not to become a blind believer. Is it not necessarily making you egalitarian? If you take these 2 points, I'll stop here for others to speak. I can come. Thank you. Thank you, sir. Our next topic, आपण ଯେତେବେଳେ ଆମର ଭାରତ ବର୍ତ୍ତମାନ ବିଶ୍ୱରେ ଯେତେବେଳେ ଭାରତ ଥିଲା ସେତେବେଳେ ବିଶ୍ୱର ବହୁତ ଶିକ୍ଷା ପ୍ରଣାଳୀ ଅଲଗା ଥିଲା। କିନ୍ତୁ ଆମର ଯୋଉ
ଭାରତର very prominent pattern is ଯୋଉ ସାଧକ ଏବଂ ଯୋଗୀ ମାନେ ସମାଧିସ୍ଥ କୁଆଡେ ହୁଅନ୍ତି, ଏ ସମାଧିସ୍ଥ ହବାଟା ହଉଛି ଦି ପ୍ରପର୍ଟି ଅଫ ଇଣ୍ଡିଆ, ଯୋଉଟା କି ବାହାରେ ଏ ଜିନିଷ ଉପରେ ବିଶେଷ କିଛି ବିଶ୍ୱାସ ସନ୍ଦେହ ଥାଏ। ତେଣୁ ଏଇ ଯୋଉ ଯୋଗୀ ମାନେ ସମାଧିସ୍ଥ ହୁଅନ୍ତି ତା ଉପରେ ଆପଣଙ୍କର କିଛି ଅନୁଭୂତି ଅଛି, ଆପଣ କହିପାରିବେ? ମତେ ପଚାରୁଛନ୍ତି question? ସାର୍ See, now yoga or meditation is not the property of India anymore, because there are more researchers in America, the West, talking about this. A lot of people from the departments of psychology are doing a lot of research about samadhi. When people in the West first heard that there is something called yoga vritti nirodha, that you can control your thoughts, how is that possible? What does that exactly mean? West, we often confuse the mind, thoughts. In India, when we are talking about chitta, and there are 5 kinds of vrittis: viparjaya, and smriti. Pramana, viparjaya, vikalpa, and smriti are vikshepaatmaka. Vidya is layatmaka. We are all dangling between laya and vikshepa. All day, night, we are entering into laya. We fall asleep. But yoga or meditation or samadhi is a state which is neither nor waking nor dreaming. Where you are no more aware of your ego identity, the little self, self with S small. Will become awareness. And there is a lot of research. If you read the Yoga Sutras, it talks about Nirvichara Samadhi, Savitarka, Nirvitarka Samadhi. There are different stages. Ultimately, there is something called Nirodha Samadhi. Very honestly, person who enters into Nirodha Samadhi, there are 3 different categories of people who can be Samadhi. Some people who enter into Samadhi and come back, and some people who enter into Samadhi also have to come back, and the third category they never return. They get into the Samadhi, they abandon the body. Now, if you ask me, if I meditate with you, have I entered Nirvikalpa Samadhi? The honest answer is no. Nirvikalpa Samadhi, and you need years of particular inspirational engagement with this challenge. But in Vedanta, Samadhi is not given too much of importance. Samadhi is sadhanatmaka. The ultimate thing is what is called Vastu Tantra. The sky is different from water. You can never forget it. Samadhi, your mind becomes quiet. The moment you open your eyes, all old sanskaras will come back. Like a oil. Go under the eyes of parents is disciplined. When parents go, Samadhi is there, it's a fact. बंद कर दिया था mute your microphones. Samadhi has been documented, it's recorded. But the problem is that the true yogis don't come and join Zoom discussions. They have no interest in all this. They're not there to market their business. The people who are in marketing, they do it. They perhaps are not getting into Samadhi. They're ओके सर, हाँ आपण कहतु Sir, P. Ramachandra. Samadhi, yeah, I'm stopping here. Samadhi system, it is suicidal. Why should one get into Samadhi? One should work and work. Whenever he will be dead or she will be dead. But Samadhi, that should not be uttered at all. It is all nonsensical. Why should one aim at getting Samadhi? What will he get after getting Samadhi? Nothing. So this is befooling the people. We should speak the truth and only the truth.
not any nonsensical discussion will not help us in any direction. We are in India. We are now being governed by a constitution framed by so many people. And nobody mentioned the name of Adi Shankara there, Adi Shankaracharya. Samadhi was not a vital point there. There are so many pundits who are there in the Constituent Assembly. Why did they all agree with whatever good ideas came from the mind of Dr. B.R. Ambedkar? We should start there from. And we should not have any chamber for any lazy, lethargic people discussing God and salvation. They are saying liberation. Liberation from what? If we are slaves, we should go against slavery. That is a liberation. Why we bring in the name of God and we are all sinners? We should be liberated. Who is there to liberate us? This is all bogus discussion. We should not get into that area because there are cheats to cheat us. If someone will say, I have sabu chhadi diyantu, mo pada tolku asuntu. That is the call of fascism. Bhagavan Krishna कहउछिन अर्जुन बाबूଙ୍କୁ ଛାଡି ଦିଅ ସବୁ ମୋ ପାଦ ତଳକୁ ଆସନ୍ତୁ ଆରେ କା ପାଦ ତଳକୁ କେହି ଯିବା ଦରକାର ନାହିଁ. Nobody should go and surrender before anybody. We are in a democracy. We are taller than our prime minister. Each individual should think in that manner. ଏବଂ 8 ଘଣ୍ଟା କାମ କରିବାର ଅଛି ପେଟ ଚାକଟ ପାଇଁ ବସିକି ଧର୍ମ ନାଁରେ ଏସବୁ କଥା କହିକି ସମୟ ବର୍ବାଦ କରିବା ଲୋକଙ୍କୁ ଭୁତେଇବା. This should go out of India and out of the world. Okay, it is understand. Right, my point is, if you are studying political science, it is what are the basic needs of a human being? Basic needs of a human being. He or she should have a food, water, standard water, not polluted, not dirty, like the water of the Ganges. We should have a standard water, no Mahakumbha Mela, nothing of sort. Why should people gather to listen a leader who doesn't care for human beings? So many people died yesterday, 39 people. So many are in the hospital. And our Prime Minister is donating money. Chief Minister of Tamil Nadu donating money. The Vijay, the film star, because he has enough money, he can buy the media, he can defend himself. People are being killed by these so-called leaders, whether they come from the film world or from the spiritual world. They are least bothered about the problem about exploitation. Okay. Exploitation is there. Why poverty is there? Why so much money in the hands of Gautam Adani, Mukesh Ambani? How many Swamis are talking about this? Discussion today. No Swami is talking about this because he is capable of donating them. अरे बरदा वो नमस्ते यार ये कौन डिस्कशन एमती कोन होचे ये टॉपिक में stop him Okay. Next अप्रिय सत्य कथा बाधिब बुझले कि दया करी टॉपिक में how many years will you go? These babus are there, Swamis are there. Why did India get into servitude? Why British people came and ruled over? What is the answer to this? Mr. B. Ramachandra. British actually sir देखो ना मतलब ज्ञानर चर्चा विषय ये सब कौन सब लोगों पाकु नबा ना नहीं एमिति कोन ज्ञानर चर्चा करा जाए Don't discuss about him nor her. This is not true. You are not the sole authority and dependent person of this universe. How dare you have to talk like this? This is not good. I am not appreciating you. You are not the sole authority and dependent person of the universe. Yeah, who is he? Who is the universe? Why should you go after so-called why you are discussing like this? This is a thinkers club. So all this eminent personalities are here.
thinkers. What do you know about the universe? What do you know about the universe? What do you know about the Vedanta? What do you know about the Thought here? Why this should is we not think? good. This is not the way. How you talk, this is not the way, proper So way. many young girls are in prostitution. You are not concentrating on that issue. Why there should be prostitution? Hello. How much Brother. concern What are do you you, do Mr. for B. society? What do you do for What kind of society? concern Come are to you the world giving? because of This moral. Quoting Not it because is of good. Jesus and God. misrepresented facts about This is God not is good at it. Krishna. What God kind is of not. You should stop concern discussing are you about God. reflecting over there? ଜୟ ଜଗନ୍ନାଥ What kind of concern are you reflecting What is over the there, issue Mr. about B. here? Ramachandra? What is the subject matter here? ବାବୁ Huh? Mr. ବାବୁ B. Let us not speak in Ramachandra, what kind Sir, of you know, concern are you no, reflecting please, by please, giving please silence, misrepresented facts? after so many please years of silence, this please bogus silence. discussion. Now We are we still come to, You, we'll come to yourself are next topic. giving bogus discussion. whom are you going to cheat? People have become Shwant, concerned. Not all are fools. no argument, okay. No next topic argument. ଆସିବା, next topic ଆସିବା, ବର୍ତ୍ତମାନ ଆମେ ସମାଧି ନବା କଣ ଦରକାର ସେଇଟା ସେ ଶବ୍ଦଟା ଠିକ ଅଛି, ବର୍ତ୍ତମାନ ସୋସାଇଟିରେ so much of problem, ତେଣୁ due to population growth ରେ ଆମେ ଚାଇନାକୁ ବର୍ତ୍ତମାନ ଇଣ୍ଡିଆ କ୍ରସ୍ କରିବାକୁ ଯାଉଛୁ। ତେଣୁ Baroda, ଆମର ପରିବାର I will beg your pardon. I would like to Sir, withdraw myself sir. because I was not prepared for this. Because you see, it's like a press conference you are doing. There was a topic of discussion. We are not discussing the topic. Now, this is, I mean, I'm not prepared for this. Honestly, I would beg your excuse because you had mentioned we will have a discussion, thoughtful discussion on science and superstition. Everybody should get 15 minutes to speak, and then we can have a conclusion. You cannot do a kind of a press conference asking, we are not having a panel discussion on any all and sundry topic. Constitution. points are very what I marked. No, I tell you, but this is not how to do it. If you would have told me that this is an open house, we will have any kind of questions, and then I will decide whether to come or not. Because I am not a political person. I'm a monk. I have a specific relevance in society. I don't know everything. I don't have answers to everything. I don't enjoy this conversation, honestly, about why to about somebody, what do they need. No, I just let me give me 2 minutes. 1 minute, I'll conclude. Yes. See, the Constituent Assembly debates didn't talk about quantum physics. Should we not talk about quantum physics? The Constitution doesn't talk about, say, anthropology, doesn't talk about literature. Should we discuss literature or not? If you have a very, I'm not prepared for this. I'm not used to this, so I will beg your excuse and you can go further because it doesn't look very fruitful to me. Because one person will shout in between and others are not allowed to speak, and then we are talking about daily political events to global things. I don't know what is the purpose. I mean, I would be interested. Nobody should comment others. views specific class question No, you should have shared the questions in advance, or you should have told us this is an open house, there is no agenda. Because we don't know the agenda. You did not share the agenda with us. You just have started asking questions, but the agenda was science and belief system. And then we would have a full discussion if you had told me. Yeah. No, I'm sorry, because that is not how the discussion goes. Can we talk about who is more beautiful in the country? This is science and Andhavishwas, sir. This is Vigyan Andhavishwas. No, you see, if you should have allowed 10 minutes each. Everybody should have spoken about their perspective on science and superstition. Then specific issues you could have raised. Instead of that, you are starting with very specific questions. You started with Chatur Yoga. And then now you're talking about Grahana, astrology,
and science. Yes, these are specific, and this will lead to quarrels. Why? Because people are not interested in thoughtful discussion. So anyway, I think you please continue with your discussion. I'm sorry, please permit me, and with a lot of respect and regards for all, I'm taking your leave, and thank you so much. God bless everyone. You can speak if you want to speak on science and superstitions. You can speak for 2 minutes. ଆପଣ ଯଦି ବିଜ୍ଞାନ ଅନ୍ଧବିଶ୍ୱାସ ଉପରେ କ'ଣ ସ୍ପେସିଫିକ କହିବାକୁ ଚାହୁଁଛନ୍ତି, you can speak. ଆପଣ ତ କହିଲେ ନା, ଆପଣ ତ କହି ସାରିଲେଣି ବୋଧେ। ଫ୍ରିଜ୍ ହେଇଗଲା। ଠିକ ଅଛି, ଆମେ ବାଲଚନ୍ଦ୍ର ସାହେବ ଆମେ ଟୁ ଦି ପଏଣ୍ଟ କରିବା। ଆପଣଙ୍କର ବର୍ତ୍ତମାନ ଯୋଉ ଆରଏସଏସ ମୁଖ୍ୟ ମୋହନ ଭଗତ କହିଲେ ଯେ ପରିବାର ନିୟନ୍ତ୍ରଣ, ଦୁଇଟି ସନ୍ତାନ ଗୋଟିଏ ଜାଗାରେ ଦୁଇଟି ସନ୍ତାନକୁ ନେସେସିଟି ଅଛି, କିନ୍ତୁ ବର୍ତ୍ତମାନ ସୋସାଇଟିରେ ଜନସଂଖ୍ୟା ପାଇଁ ସୋ ମଚ୍ ଅଫ୍ ପ୍ରୋବ୍ଲେମ ଚାଲିଛି। ତେଣୁ ଆମେ ବିଜ୍ଞାନକୁ ଆଖି ଆଗରେ ରଖିବା, ଏପଟେ ଅନ୍ଧବିଶ୍ୱାସକୁ ଆଖି ଆଗରେ ରଖିବା। ତେଣୁ ବର୍ତ୍ତମାନ ପରିବାର ନିୟନ୍ତ୍ରଣ ପାଇଁ ଆମେ ପରିବାର ନିୟନ୍ତ୍ରଣ କରିବା ନା ମୋହନ ଭଗତ ଯାହା କହିଲେ ଆମର ସଂଖ୍ୟା 2 ଜାଗା 3 କରିବା, ଯୋଉଟା କି ସୋସାଇଟି ପାଇଁ ଆପଣ କ'ଣ ଭାବୁଛନ୍ତି? ହ୍ୱାଟ ଇଜ ରିଲେଭାନ୍ସ? ସାଉଣ୍ଡ ମ୍ୟୁଟ୍ ହେଇଗଲା, ଆପଣ ମ୍ୟୁଟ୍ ହେଇଗଲା। ହ୍ୟାଲୋ, ଆପଣ ସାଉଣ୍ଡ କଟିଗଲା। ସାର୍ ନାଇଁ ଅଛି, ମୁଁ ତ ଶୁଣିପାରୁଛି ଆପଣଙ୍କୁ। ହଁ, ନା ଆପଣ କ'ଣ ଆ ଉପରେ କିଛି ସ୍ପେସିଫିକ ଆଲୋଚନା କରିବେ ନା ଆପଣ କ'ଣ ଭାବୁଛନ୍ତି? ଆମର ଲୋକ ସଂଖ୍ୟା ନିହାତି ତଳକୁ ଖସେଇବାର ଅଛି। ସେ ହଁ। ଏ ଯୋଉ ମୋହନ ଭଗତ ଆଜ୍ଞା ବାହା ହେଇନାହାନ୍ତି, ଛୁଆ ପିଲା ସଂସାର କିଛି ଜାଣନ୍ତିନି। ସେ ଜହ୍ନି ହଁ। ଭେଣ୍ଡି ଦାମ କ'ଣ ବଢିଲେ କି କମିଲେ ତାଙ୍କୁ କିଛି ଫରକ ନାହିଁ। ହଁ। ଭାରତରେ 2.3 ଭାଗ ସ୍ଥଳ ଭାଗ ହଉଛି ଭାରତ ଭାଗରେ, ପୃଥିବୀରେ ଏତେ ସ୍ଥଳ ଭାଗ ଅଛି। 2.3 ଭାଗ ଦିହରେ ପୃଥିବୀରୁ ପ୍ରାୟ 100ରୁ 18 ଜଣ ଅଛନ୍ତି ଭାରତରେ ଅଲରେଡି। ତେଣୁ ଜନସଂଖ୍ୟା ଦୃଷ୍ଟିରୁ ଭାରତ ହଉଛି ଭୟଙ୍କର ଭାବରେ ସମସ୍ୟା ଭିତରେ ଜର୍ଜରିତ ହେଇ ଅଛି। ତେଣୁ ଅଧିକ ଲୋକମାନେ ଅଧିକ ସମସ୍ୟା ବଢିବ, ଏବଂ ଯେମିତି ଇଲେକ୍ସନ ଆଗରେ ଅଛି ପ୍ରତି ସ୍ତ୍ରୀ ଲୋକଙ୍କୁ 10,000 ଟଙ୍କା ଦବା, ଇଏ ସବୁ ବ୍ରାଇବିଂ ଦି ଭୋଟର୍ସ। ଯେମିତି ବିହାରରେ କଥା ନୀତିଶ କୁମାର ଚିନ୍ତା କରୁଛନ୍ତି, ବାଣ୍ଟୁଛନ୍ତି ଟଙ୍କା। ଇଏ କି ଟାଇପର ଇଲେକ୍ସନ ଆମ ରେଜଲ୍ଟ ବାହାରିବ? ତେଣୁ ଆମର ଲୋକ ସଂଖ୍ୟା କମିବ, ଏବଂ ଯେତିକି ଭାରତ ସ୍ୱାଧୀନତା ବେଳେ ଯୋଉ 35 କୋଟି ଥିଲେ, ଆମେ ସେଇ ତଳକୁ ଆସିବା। 146 କୋଟିରୁ ଆମେ ଖସିକି ଆସିବା 35 କୋଟି କି। ତାପରେ ଆମେ କହିବା we to our two। ଏବେ we to our one, that policy should go on and on for centuries। କାରଣ 146 କୋଟିକୁ ଲୋକ ସଂଖ୍ୟା ବର୍ତ୍ତମାନ 146 କୋଟି 0.39, এটা ଆକର୍ଡିଂ ଟୁ ୟୁଏନ୍ ରିପୋର୍ଟ ଅନୁସାରେ ଲୋକ ସଂଖ୍ୟା ଭାରତରେ ଏତେ। ୟାକୁ ବହୁତ ଲୋକ ଅଛନ୍ତି ଯେଉଁମାନେ ପାଠ ପଢି ପାରୁନାହାନ୍ତି, ଭଲ ଡ୍ରେସଟେ ପିନ୍ଧି ପାରୁନାହାନ୍ତି, ଖାଇବାକୁ ପାଉନାହାନ୍ତି। ଆମେ କହିବା ଖାଲି ଛୁଆ ଜନ୍ମ କରନ୍ତୁ, ସେ ଛୁଆଙ୍କ ଯତ୍ନ କିଏ ନେବେ? ଆରଏସଏସ ନେବେ କି ସେ ଯତ୍ନ? ଆରଏସଏସ ସେମାନଙ୍କୁ ପୋଷିବେ କି? ଆମର ଶୁଣନ୍ତୁ, ଏବେ ବି ଆରଏସଏସ ର ମୁଖ୍ୟ ଆଜ୍ଞା ଡରୁଛନ୍ତି। ତାଙ୍କୁ 190 କମାଣ୍ଡର ଯୋଉ Z+ ସିକ୍ୟୁରିଟି ଦିଆହଉଛି। MPW ଗାଡିରେ ସେ ବୁଲୁଛନ୍ତି, ସମସ୍ତେ କେତେ ଜଣ ବୁଲିବେ ଏମିତି? ଏ ଯେ କହିବେ ଲୋକ ସଂଖ୍ୟା ବଢାନ୍ତୁ, ତାଙ୍କ ପାଇଁ ଏମିତି ସୁରକ୍ଷା ଦିଆଯିବ? ଆମେ ଯିଏ ଅଛୁ ଗୋଟେ କୁକୁର ରଖିପାରୁନୁ ଘରେ ନିଜର ସୁରକ୍ଷା ପାଇଁ, ଅନେକ ଲୋକ ଅଛନ୍ତି। ଓକେ, ଆଇ ଅଣ୍ଡରଷ୍ଟାଣ୍ଡ। ବର୍ତ୍ତମାନ ଆସିବା ଇଞ୍ଜିନିୟର ନନ୍ଦନନ୍ଦନ ଦାସ। ସାଇନ୍ସର ସୁଯୋଗ ନେଇକି ଯେତେ କଣ୍ଟ୍ରାସେପ୍ଟିଭ ଅଛି ସବୁ ବ୍ୟବହାର କରିକି ଲୋକ ସଂଖ୍ୟାକୁ ତଳକୁ ଭଲକରି ଖସେଇବାର ଅଛି, ଏବଂ ସମସ୍ତ ଛାତ୍ରଛାତ୍ରୀ ଯେମିତି ହାର୍ଭାର୍ଡ ୟୁନିଭର୍ସିଟିର ଷ୍ଟାଣ୍ଡାର୍ଡ ଏଜୁକେସନ ପାଇବେ ସେଟା ଦେଖିବାର ଅଛି। ଓକେ, ଇଞ୍ଜିନିୟର ନନ୍ଦନନ୍ଦନ ଦାସ, ଆମେ ଯୋଉ 3ଟା ପଏଣ୍ଟରେ ଆଲୋଚନା କଲୁ, ସୃଷ୍ଟି ଚକ୍ର, ଯୋଗ ମାନଙ୍କର ସମାଧିସ୍ଥ, ପରିବାର ନିୟନ୍ତ୍ରଣ, ଆ ଉପରେ ଆପଣଙ୍କର କ'ଣ କମେଣ୍ଟ ଅଛି କୁହନ୍ତୁ? ସେ 3ଟା ଉପରେ ମୋର କିଛି କହିବାକୁ ନାହିଁ, କାରଣ ମୁଁ ସେଥିପାଇଁ ଏଠି ବସିନି। ଏଇସବୁ ଯେତେବେଳେ ଆଲୋଚନା ହୁଏ ମୁଁ ଆଦୌ ନଥାଏ, ଜାଣିଛନ୍ତି। ମୁଁ ବସି କେବଳ ଏଠି ବିଜ୍ଞାନ ଓ ଅନ୍ଧବିଶ୍ୱାସ, ଏହା ଛଡା ଯୋଉଗୁଡା କହିଲେ ସେଥିରେ ଆଦୌ ନାହିଁ।
ଯେ ସେଇଟା ଉପରେ ଆଲୋଚନା କରି ମୁଁ ବସେନି ଚାଲିବ, କାରଣ ମୋ ବ୍ରେନ୍ ଉପରେ ପ୍ରେସର ପଡେ। ଆମେ ଯୋଉ ଭାରତରେ ବସେ, ମୁଁ ଆଉ କହିବିନି, ଯାହା ପଚାରିବି ତାପରେ ଆନ୍ସର ଦେବି, ପଚାରନ୍ତୁ। ତାପରେ କିଛି ଆପଣଙ୍କ ଯୋଉ ଚାରିଟା ଯୁଗ ଆପଣ ବିଶ୍ୱାସ କରନ୍ତି ନା ନାଇଁ? କିଛି ମତ କିଛି ଯାହା କହିଲେ, କାହିଁକିନା ମୁଁ ଆକ୍ଚୁଆଲି ସେସବୁରେ ପଶେନି, କାରଣ ସିଏ କିଛି କାମକୁ ଦିଏନି। ଆମ ଭାରତରେ ଯୋଉ ଆଡମିସନ କିଛି କାହାରି କାମ ଆଜି ପର୍ଯ୍ୟନ୍ତ ଦେଇନି। ସେଇ ଅନ୍ଧବିଶ୍ୱାସ ତାରି ଉପରେ ଯଦି ସାଇନ୍ସ କହିବେ, ତାରି ଯାହା ଦୀପଟ କହିପାରିବି। ସେଇଟା କେମିତି ଆମେ ଦେଶରେ ଆଗେଇ ପାରିବା। ମୁଁ ପ୍ରାକ୍ଟିକାଲ ବେସ୍ ପାସ୍, ଜୀବନ ଯାକ ଯାହା କରିଛି କେବଳ ପ୍ରାକ୍ଟିକାଲ ବେସ୍ ଉପରେ, ରେଜଲ୍ଟ ଓରିଏଣ୍ଟେଡ ପ୍ରତ୍ୟେକ ଯାହା ପାଇଛି ମୁଁ। ତେଣୁ ଆପଣ ସେଇ ଯଦି ବିଜ୍ଞାନ ଓ ଆପଣ କହିବେ ସେ ଯେ ଅନ୍ଧବିଶ୍ୱାସ, ୟାରି ଭିତରେ ଯଦି ଆଲୋଚନା ଯଦି ଯାହା ଯିଏ କଲେ ମୁଁ ମୋର ମତଟା ଯାହା କହିବି ଏବଂ ସେଥିରେ କେମିତି ଆମେ ଦେଶଟା ଆଗେଇ ପାରିବା ପ୍ରତ୍ୟେକଟା ସଲ୍ୟୁସନ ଦେବି। ଏଠି ଭାଷଣ ନାହିଁ, ପରିବାର ନିୟନ୍ତ୍ରଣ ଉପରେ କୁହନ୍ତୁ। ଶୁଣନ୍ତୁ, ପ୍ରଥମ କଥା ହଉଛି ଆମର ବିଜ୍ଞାନ ଆଉ ସେ ଅନ୍ଧବିଶ୍ୱାସ ଭିତରେ ପରିବାର ନିୟନ୍ତ୍ରଣ ଜିନିଷ ଆସୁନି। ଏତିକି ପାଇଁ ମୁଁ କହିବି, ଆମେ ଯେତେ ଆଲୋଚନା କଲେ ବି ଆମେ ଯେତେବେଳେ ସ୍ୱାଧୀନତା ହେଇଛେ, ସବୁ ଧର୍ମର ଲୋକମାନଙ୍କର ଦେଖନ୍ତୁ କେତେ ଥିଲେ, କିଏ କୋଉଠି ବଢିଲେଣି। ଦିନେ ଏମିତି ସମୟ ଆସିବ, ଇଲେକ୍ସନ ଧରିବେ, ଇଲେକ୍ସନ ଧରିଲେ କେବଳ ଗୋଟିଏ ଟାଇପର କମ୍ୟୁନିଟି ସେ ଏତେ ବଢି ଯାଇଛନ୍ତି ଯେ ସେଇମାନେ ଭୋଟରେ ଆସିବେ, କେହି ଆଉ ପାଇବେନି। ଭାରତରେ କେହି କିଛି ରହିପାରିବନି। ତେଣୁ ଅନେକ ରକମ ଚିନ୍ତା କରି ସେମାନେ କରୁଛନ୍ତି, ଆମେ ଏଟା ଟପିକ ନେଇ ଛାଡି ଦିଅନ୍ତୁ ସେଟା। ଏତେ ସହଜ ନୁହେଁ ଯେମିତି ଆମେ ଆଚ୍ଛା ଶୁଣନ୍ତୁ, ଗୋଟେ ସମାଜରେ ବାହାରିଥିଲା, ଜଣେ ପ୍ରଶ୍ନ ପଚାରିଛନ୍ତି ଯେ ଏଇ ଯୋଉ ଆପଣଙ୍କର ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ସରଳ ରେଖାରେ ରହିଲେ ଆପଣ ପୃଥିବୀ ଛାଇ ଚନ୍ଦ୍ର ପୃଷ୍ଠରେ ପଡେ, ଚନ୍ଦ୍ରଗ୍ରହଣ ହୁଏ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ସରଳ ରେଖାରେ ରହିଲେ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ହୁଏ, ପୃଥିବୀ ପରେ ସୂର୍ଯ୍ୟ ପରାଗ ହୁଏ। ତା ଉପରେ ବର୍ତ୍ତମାନ ଖବରକାଗଜ ଦୁଇଟା ମତ ଆସିଛି। ସେ ବାବୁ ପ୍ରଶ୍ନ ପଚାରିଛନ୍ତି, ଦିଟା ଓପିନିଅନ ଆସିଛି, ଆମେ କୋଉଟାକୁ ଗ୍ରହଣ କରିବା? ଆମର ଥିଙ୍କର୍ସ କ୍ଲବ ସେଥିପାଇଁ କଣ ତାଙ୍କୁ ଡିକ୍ଲେୟାର ଦବା? ତାଙ୍କର ଦିଟା ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଛାଇ ଆଲୁଅର ଖେଳ କେତେ କହିଲା ବେଳେ ଆଜି ସମାଜରେ ଆପଣ ପଢିଛନ୍ତି, ଆଜି ସମାଜରେ ଗୋଟେ ଆର୍ଟିକଲ ବାହାରିଛି, ଏଇ ଯୋଉ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଉପରେ ଲୋକଙ୍କର ବିଶ୍ୱାସକୁ ନେଇକି। ତେଣୁ ଏହା ଉପରେ ଆମେ ବିଜ୍ଞାନକୁ ବୈଜ୍ଞାନିକ ପଏଣ୍ଟ ଅଫ ଭ୍ୟୁରୁ ବିଶ୍ୱାସ କରିବା ନା ଆମର ଅନ୍ଧବିଶ୍ୱାସକୁ ବିଶ୍ୱାସ କରିବା, ନା ବିଶ୍ୱାସ ଆଉ ଗୋଟେ ଅଲଗା କଣ ଅଛି? ଏଇଟା ଠିକ ପଏଣ୍ଟ ଆପଣ ଯୋଉଟା ପଚାରିଲେ, ଆମର କଭର କରୁଛି ଆମର ଯୋଉ ସବଜେକ୍ଟଟା ଉପରେ। ତ ଯୋଉଟା ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣ, ଇଏ ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ଏ ତିନିଟା କୋଉ ଅବସ୍ଥାରେ କେମିତି ଥିଲେ ମନେ କରନ୍ତୁ। ଯଦି ଇନ୍ ବିଟୱିନ୍ ସନ୍ ଆଣ୍ଡ ମୁନ୍ ଯଦି ରହିଗଲେ, ଆପଣଙ୍କ ପୃଥିବୀରେ ଯଦି ରହିଗଲା, ତାହେଲେ ସେଟା ଠିକ ସମାନ ଲାଇନ ରୁହେ, ସେଟା ହଉଛି ଚନ୍ଦ୍ରଗ୍ରହଣ ହୁଏ। ଯଦି ସନ୍ ଆଣ୍ଡ ଆର୍ଥ ଇନ୍ ବିଟୱିନ୍ ମୁନ୍ ରହିଗଲା, ସେଟା ସୂର୍ଯ୍ୟ ପରାଗ ହୁଏ। ଏ ସିଧା ରହିଲେ ହୁଏ, ପୁରା ଛାଇ ପଡିକି ହୁଏ। ଏଥିରେ ଆଉ କାହାରି କିଛି ପ୍ରବେଶ ନାହିଁ, କିଏ ଖାଇଲା ନାହିଁ, ଏବଂ ସେଥିପାଇଁ କିଛି ନାହିଁ। ଯୋଉଟା କି ଆପଣଙ୍କ ବୈଜ୍ଞାନିକ ମାନେ ଯାହା କହୁଛନ୍ତି ସେଇଟା ସେଟା ମାନିବା କଥା, ଆଉ କିଛି ନାହିଁ। ତାକୁ ଯୋଉ ବିଶ୍ୱାସ କରାଯାଏ କି କିଏ ପୂଜା ପାଠ କରୁଛି, କିଏ ପୂଜା ପାଠ କରୁନି, ସେ ବିଷୟରେ କହୁଛି। ଆମର ବର୍ତ୍ତମାନ କଣ ହଉଛି କଥା କି, ଆପଣ ଗୋଟେ କଥା କହିଲେ ବେଳେ କହୁଛି ଆପଣଙ୍କୁ, ଭଲ ଶୁଭୁଛି ନା ନାଇଁ ଆପଣଙ୍କୁ? ଠିକ ଶୁଭୁଛି ମୋ କଥାଟା? ରାଇଟ। ତ ମୁଁ ଏଇଠି କହିବାକୁ ଚାହୁଁଛି, ଆମେ ତାଙ୍କୁ ବୁଝେଇବା ବିଜ୍ଞାନଟା ଯେ ଏଇଟା ହଉଛି ବିଜ୍ଞାନ, ଆମେ ଅରିଜିନାଲଟା ବୁଝେଇବା, ତାଙ୍କୁ ବୁଝେଇବା ଏଇଟା ବିଜ୍ଞାନ, ଏମିତି ନକଲେ ଚଳିବ, କରିବା ନାହିଁ। ମନେକର ସିଏ କହିଲା, ସେ ଜାଣିଲା ପରେ ତାର ଆଉ ଗୋଟେ ଚିନ୍ତା କରି ସେ କଣ କରୁଛି, ଆମେ ଏତେ ପ୍ରେସରାଇଜ ତାଙ୍କୁ ଦେବାନି, ଆଦୌ ଦେବାନି। କାହିଁକି ଦେଖାଯାଉଛି ଅନ୍ୟମାନଙ୍କୁ ମୁହଁ ପାଠ ପଳେଇଲା। ଆପଣଙ୍କର ଆସୁଛି। ରାମଚନ୍ଦ୍ର, ଆପଣ ମ୍ୟୁଟ କରନ୍ତୁ। ଆପଣ ଯେତେବେଳେ କଥା ହଉନାହାନ୍ତି ମ୍ୟୁଟ କରନ୍ତୁ, ଅନ୍ୟମାନଙ୍କୁ କଥା ହବାକୁ ଦିଅନ୍ତୁ। ଆଚ୍ଛା, ତ ପାଖରେ ବସିଲେ ହୁଅନ୍ତାନି? ତାହେଲେ ରାମଚନ୍ଦ୍ର ମ୍ୟୁଟ କରନ୍ତୁ ନିଜକୁ। ତ ବର୍ତ୍ତମାନ କଥା ହଉଛି, ଆମେ ଏଥିରେ ଆମେ ଏଇଟାରେ ବାସ୍ତବବାଦୀ, ଆମେ ବିଜ୍ଞାନକୁ ଯିବା, ବିଜ୍ଞାନ ଅନୁସାରେ ଯାହା କରିବା। ଯଦି ସେ କିଛି କରୁଛି ତାକୁ କୁହନ୍ତୁ, ବୁଝାନ୍ତୁ, ସାଇନ୍ସଟା ବୁଝାନ୍ତୁ। ଯଦି ସେ ବୁଝିଲା ପରେ ତାର ଅନୁସାରେ ଗଲେ, ଆମେ ତାକୁ ଏତେ ପ୍ରତିବାଦ କରିବା ଉଚିତ ନୁହେଁ। କାହିଁକି ଉଚିତ ନୁହେଁ ଆଉ ଟିକେ କହିବି କଣ ପାଇଁ? ଆମେ ଏଇ ଯୋଉ ଅନ୍ଧବିଶ୍ୱାସ, ଯୋଉଟା ଆମେ ଯଦି ଖାଲି ହିନ୍ଦୁ ଧର୍ମ ଧରିବା ଆଉ ଅନ୍ୟ ଧର୍ମକୁ ଛାଡିଦବା, ତାକୁ ବି ଛାଡିଦବା, ସେ ମୁନିର କହିବ ଯେ ଏଠି ହଉଛି ହିନ୍ଦୁ ମୁସଲମାନ ସବୁ ଅଲଗା ଅଲଗା, ଯୋଉଥିପାଇଁ କି ଯାହା ହେଲା ବୁଝିଲେ ସବୁ ଘଟଣା। ଏବଂ ସେ ତାଙ୍କର ଯୋଉ ଟାଇପର ସେ ଅନ୍ୟ ଧର୍ମ ଏତେ ରକମ ଅନ୍ଧବିଶ୍ୱାସ ଅଛି ଯେ ତାର ପ୍ରଭାବରେ
ଚାରିଆଡେ ସାରା ସାରା ପୃଥିବୀ ତାକୁ ଅଶାନ୍ତିରେ ଗଲାଣି। ଆମେ ତାକୁ ନ ଧରିକି ଏଇ ଯୋଉମାନେ ଦଳିତ କି ହିନ୍ଦୁ ଯୋଉମାନେ ଦଳିତ, କାହିଁକିନା ଏଇଟା ଯଦିଓ ସନାତନ ଧର୍ମ ପୁରା ସବୁଠୁ ପୁରୁଣା ବୋଲି କହୁଛେ, ସବୁଠୁ ଇଣ୍ଟରେଷ୍ଟିଂ ହଉଛି ଏ ସନାତନ ଧର୍ମରେ ବର୍ତ୍ତମାନ କୌଣସି ଗୋଟିଏ କଣ୍ଟ୍ରି ନାହିଁ ଯୋଉଟା କି 1400 ବର୍ଷର 57ଟା କଣ୍ଟ୍ରି, ଯୋଉଟା ହଉଛି 1200 2000 ବର୍ଷ ସିଏ ତାଙ୍କ 1200 କଣ୍ଟ୍ରି, ଗୋଟିଏ ନାହିଁ। ରହିବା ପାଇଁ ବି ଜାଗା ନାହିଁ। ଅନ୍ୟମାନେ ସେ ବାଂଲାଦେଶରେ କଣ ହେଲା, ପାକିସ୍ତାନ ତ ଗଲେଣି, ହିନ୍ଦୁମାନେ ଦିନ ଗଲେଣି, ସବୁ ରହିବା ପାଇଁ ବି ଜାଗା ନାହିଁ। ଏଇଟା ସେକୁଲାର କଣ୍ଟ୍ରି, ଯେତେବେଳେ କି ଏଇଟା ଇଣ୍ଡିପେଣ୍ଡେନ୍ସ ପାଇଛେ, ସେତେବେଳେ ସେଟା ଇସଲାମିକ କଣ୍ଟ୍ରି ହେଲା, ଏଟାକୁ ହିନ୍ଦୁ କଣ୍ଟ୍ରି କରିଥାନ୍ତେ। ଆଜି ଆପଣ ଦେଖନ୍ତୁ, ଏଇଟା ଆଜି ସନାତନୀ ଯଦିଓ ହିନ୍ଦୁ କଣ୍ଟ୍ରି ହେଇନି, ଆମ ସମ୍ବିଧାନରେ ଯେହେତୁ ରହିଛି ସନାତନୀ କଲଚର, ଇଏ ସର୍ବେ ଭବନ୍ତୁ ସୁଖିନ ବସୁଭବ କୁଟୁମ୍ବକମ୍ ଏବଂ ସେଥିରେ ଓମ୍ ଶାନ୍ତି ଶାନ୍ତି ଓମ୍, ଏଇ ଯୋଉ 3-4ଟା ସେଣ୍ଟେନ୍ସ ୱାର୍ଡ କୁହାଯାଉଛି, ଏଥିରେ ଏଣ୍ଟାୟାର ୱାର୍ଲଡର ପିସ୍ ଆସିଯାଉଛି। ତେଣୁ ଆମେ ସେଇଥିରୁ ଯଦି ଏମାନେ କିଛି ଗୋଟେ ଆମେ କହିଲା ପରେ ନ ମାନି ଗୋଟେ କିଛି ପୂଜାଟେ କରୁଛନ୍ତି, କଣ କରୁଛନ୍ତି କରନ୍ତୁ ନା, ସିଏ କିଛି କ୍ଷତିକାରକ ନୁହେଁ। ଆମର କୌଣସି ଆକ୍ସନ ଅନ୍ୟମାନଙ୍କ କ୍ଷତିକାରକ ନୁହେଁ, କିନ୍ତୁ ଅନ୍ୟମାନଙ୍କର ଯୋଉ ଗୁଡାକ ହଉଛି, ଆମେ ଯେତେବେଳେ ସେ ଆପଣଙ୍କର ଇଏ ଗଲା ଆଇ ଲଭ ମହମ୍ମଦ, ମୁଁ ତ ନମସ୍କାର, ମୋ ହାତ ହେଲା ତାକୁ ନମସ୍କାର କରିବ, କିନ୍ତୁ ତା ପଛେ ଯେତେବେଳେ ଆସୁଛି ଆମେ ଦେଖୁଛେ ସର୍ତ୍ତଂଶ ଯୁଦ୍ଧା ପଥରଟା ଉଠିଗଲା, ଇଏ ତ ଅଲଗା ଅଲଗା ଜିନିଷ ହେଇଗଲା। ତେଣୁ ଆମେ ଏସବୁ ଜିନିଷ ନୁହେଁ। ତେଣୁ ଆମେ ଯଦି ସେମାନେ କରୁଛନ୍ତି ବା ଆମ ହିନ୍ଦୁ ଧର୍ମ କଥା ଯଦି କହୁଛନ୍ତି, ଆପଣ ଯଦି କରୁଛନ୍ତି ଯୋଉଟା କହୁଛନ୍ତି ନା ବୋଲି, ସେଠି ନା ବେଶୀ କରନ୍ତୁ, କାରଣ ସେଠି ସେଟା ନେଗେଟିଭ ଆଡେ ଯାଉଛି। ସେମାନେ ହତ୍ୟା କରୁଛନ୍ତି, ମାରୁଛନ୍ତି, ଇଏ କରୁଛନ୍ତି, ବିଭିନ୍ନ ରକମ କାଫେର କରୁଛନ୍ତି, ଆଗେ ସେଠି ମାତନ୍ତୁ। ଆମେ ଚାହୁଁନୁ କୌଣସି ଧର୍ମ ଲୋକ ଖରାପ ରୁହନ୍ତୁ ବୋଲି। ମୁଁ ତ କହିବି ମତେ ପାକିସ୍ତାନ ଭଲ ରହୁ, ବାଂଲାଦେଶ ଭଲ, କେମିତି ଭଲ? ସେମାନେ ଭଲ ନା ଆମେ ଭଲ ହେବେନି, ତାହେଲେ କେମିତି ସେମାନେ ଭଲ ରହିବେ? ତା ବାଟଟା କିନ୍ତୁ ଦେଇପାରିବେ। ଭଲ ନିଶ୍ଚୟ ରୁହନ୍ତୁ, ସେମାନେ ନ ଭଲ ହେବେ, ହିନ୍ଦୁ ଭଲ ହୁଅନ୍ତୁ, ଖ୍ରୀଷ୍ଟାନ ଭଲ ହୁଅନ୍ତୁ, ସମସ୍ତେ ଭଲ ରୁହନ୍ତୁ। ଇଏ କାହା ପାଇଁ କ୍ଷତି ହେଲା କୁହନ୍ତୁ? ଆମ ଭାରତରେ ତେଣୁ ଯେଉଁମାନେ ଅଛନ୍ତି ସମସ୍ତେ ଭଲ ହୁଅନ୍ତି, ଏଗୁଡା ଲେଖାଲେଖି କରୁଥିବେ। ମୋର କାମ କେମିତି ସେ ଭଲ ରହିବେ ସେଟା ବି ଲେଖୁଛି। ଏଥିରେ ଯେତେବେଳେ ଦେଖାଯାଉଛି, ଏବେ ଯାକ ଦେଖାଯାଉଛି, ପ୍ଲିଜ, ଯେତେବେଳେ ବର୍ତ୍ତମାନ ଦେଖାଯାଉଛି କଣ ନା, ଏବେ ଏଇ ଯେ ଆମର ଯଦିଓ ଏଟା ସେକୁଲାର କଣ୍ଟ୍ରି ହେଲା, ସେତେବେଳେ ଯେ ଇଣ୍ଡିଆନ ସମୟରେ ସେମାନେ ଇସଲାମିକ କଣ୍ଟ୍ରି ଅଛି, ଆମେ କଣ ଦେଖିଲେ ତାଙ୍କର? ମୁଁ କୋଉ ଧର୍ମ ଖରାପ ବୋଲି କହୁନି, କାହିଁକି ନା କୌଣସି ଧର୍ମ ପ୍ରକୃତ ଖରାପ ଧର୍ମ ହେଇଥିଲା ମାନେ ସେ ସମସ୍ତେ ଭଲ କରିଛନ୍ତି। ଆପଣ 4 ଦିନ ତଳେ କଣ ଦେଖିଲେ? ଆପଣ ୟୁଏନଜିଓରେ କହୁଛନ୍ତି ପ୍ରେସିଡେଣ୍ଟ ଅଫ ଇଣ୍ଡୋନେସିଆ ଯେ ଓମ୍ ଶାନ୍ତି ଶାନ୍ତି ଓମ୍, ଆରେ ମୁସଲିମ କଣ୍ଟ୍ରି, ମୁସଲିମ ହେଡ୍ ସେ କହୁଛନ୍ତି, ତାହେଲେ ଭଲ ଜିନିଷ ନାହିଁ କେମିତିକା? ଆମେ ଯଦି ଆବୁଧାବି ଦେଖିଲେ ଜଣେ ହିନ୍ଦୁ, ସେ ହିନ୍ଦୁ ଆଲାଉ କଲେ, ସାଉଦି ଆରବ, ୟୁଏଇ, ସେମାନେ କ୍ରାଇମ ଫ୍ରାଇମ କରନ୍ତି। ଧର୍ମ ଆଦୌ, ପ୍ରଥମ କଥା ଧର୍ମ ଖରାପ, ଯୋଉ ଧର୍ମ ହଉଛି ସୋସିଆଲ ବଣ୍ଡେଜ। ସୋସିଆଲ ବଣ୍ଡେଜ କେତେ ଦଳ ଅନୁସାରେ କେତେ ଜାଗାରେ ତାଙ୍କୁ ଗୋଟେ ରଖେଇଛନ୍ତି, କେତେଟା ତାଙ୍କ ଶିଷ୍ଟାଚାର, ତାକୁ ସେମିତି ପୁରା ଉଡେଇ ଦିଅନ୍ତୁନି। ତାର କିଛି କାମ ଆସୁଛି, ତାଙ୍କ କାମ ଡକ୍ଟର ଦାସ, ଆମର ଟପିକ ହଉଛି ଯେ ଏଟା ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ, ଏଟା ଛାଇଆଲୋର ଖେଳ ନା ଏଥିରେ ଜ୍ୟୋତିଷ ବା ସ୍ପିରିଚୁଆଲ ଆଧ୍ୟାତ୍ମିକ ଥଟ୍ ରହିଛି? ଦ୍ୟାଟ ଇଜ ଦି କ୍ୱେଶ୍ଚନ। 100% ଛାଇଆଲୋର ଖେଳ। ବାସ୍, ଜଷ୍ଟ ଆ ମିନିଟ୍। ଓକେ, ଆଉ କିଏ କହିବେ? ଉମାଶଙ୍କର ମିଶ୍ର କହିବେ କି? ଆଜ୍ଞା କହିବି। କୁହନ୍ତୁ, ଏଇଟା କଣ ଛାଇଆଲୋର ଖେଳ ନା ଏଥିରେ କଣ ଜ୍ୟୋତିଷ ଭଗବାନ ଜ୍ୟୋତିଷ ଶାସ୍ତ୍ର ମଧ୍ୟ, ଯୋଉଟା ଜ୍ୟୋତିର୍ବିଜ୍ଞାନ, ସେଟା ମଧ୍ୟ ଗଣିତ ଶାସ୍ତ୍ରର ଗୋଟେ ଅଂଶ। ଏଥିରେ ସୂର୍ଯ୍ୟ ଗଣିତ ଶାସ୍ତ୍ର ନ୍ୟୁମରୋଲୋଜି ଅଛି, କିନ୍ତୁ ଜ୍ୟୋତିଷ ଡିଫରେଣ୍ଟ, ଆଷ୍ଟ୍ରୋନୋମି ଡିଫରେଣ୍ଟ। ଆଜ୍ଞା, ବର୍ତ୍ତମାନ କହିବା କଥା ହଉଛି ଯୋଉ ମ୍ୟାଥମେଟିକାଲ ସାଇନ୍ସଟା ଅଛି, ସେଥିରେ ଚନ୍ଦ୍ର ହଉଛି ପୃଥିବୀର କକ୍ଷକୁ 5 ଡିଗ୍ରୀ ଆଙ୍ଗେଲରେ ଥାଏ। ତେଣୁକରି ପ୍ରତି ପୂର୍ଣ୍ଣମୀ ଏବଂ ଅମାବାସ୍ୟାରେ ପରାଗ ବା ଗ୍ରହଣ ହୁଏନି। ଯେତେବେଳେ ଏଟା 0 ଡିଗ୍ରୀ ଆସିଯାଏ, ବୁଲୁଥିବା ଦିଟା ଯାକ ଘୂର୍ଣ୍ଣୟମାନ ବସ୍ତୁ ବୁଲୁଥାଏ, ସେତେବେଳେ ହଉଛି ଛାଇଟା ଅବଷ୍ଟ୍ରକ୍ଟ କରିକି ଗ୍ରହଣ ବା ପରାଗ ହୁଏ। ଏଇଟା ହଉଛି ଆମେ ସ୍କୁଲରୁ ପଢିଛୁ, ଏଇଟା ଏକଦମ ପ୍ରମାଣିତ ଜିନିଷ, ୟା ଉପରେ କୌଣସି ଯୁକ୍ତିର ଆବଶ୍ୟକତା ନାହିଁ। ଆଉ ଯୋଉମାନେ କହନ୍ତି, ଆପଣଙ୍କ ଏଇ କ୍ଲବର ମିଟିଂରେ ହେଇଥିଲା ଯେ ସୂର୍ଯ୍ୟ ପରାଗ ବେଳେ ହଉଛି ସବୁ ଜର୍ମସ ହେଇଯାଏ, ମୁଁ ତାଙ୍କୁ ପଚାରିଥିଲି ଆପଣ ପ୍ରମାଣ କରିଛନ୍ତି କୌଣସି ବିଜ୍ଞାନଗାରରେ ଏଇଟା ସିଦ୍ଧ ହେଇଛି? ଖାଲି ଗୋଟେ ପାଟିରୁ ବାହାରିଲେ ଆପଣ କହିଦେଲେ ମାନିଯିବା, ସେଇଟା ସମ୍ଭବ ନୁହଁ। ତେଣୁକରି ପରାଗ ଗ୍ରହଣ ହଉଛି ବେଳେ ଖାଇବାନି, ପୂଜା କରିବା, ଏଗୁଡା ସବୁ ଆପଣଙ୍କର କାମ ନଥାଏ ଯାହାର, ସେ କରେ।
ଏଥର କିଛି ତାତ୍ତ୍ୱିକତା ନାହିଁ। ଯଦି ଥିଲା ସେତେବେଳେ ଥିଲା, ବର୍ତ୍ତମାନ ଯେତେବେଳେ ବିଜ୍ଞାନ ଆଗେଇଛି ସେ ସବୁକୁ ଦୂର କରିବା ଉଚିତ। ବର୍ତ୍ତମାନ ହଉଛି ବିଜ୍ଞାନ ଭିତ୍ତିରେ ଆଲୋଚନାରେ ଏବଂ ବୈଜ୍ଞାନିକଙ୍କ ମତରେ ପାଳନ କରିବା ଉଚିତ। ଏଥିରେ କୌଣସି ଜ୍ୟୋତିଷଶାସ୍ତ୍ର ଧାର୍ମିକ ଜିନିଷ ଅଛି ବୋଲି ମୁଁ ଆଦୌ ବିଶ୍ୱାସ କରୁନି। ଉମାଶଙ୍କର ବାବୁ ଜିନ୍ଦାବାଦ। ଆଜ୍ଞା ଆପଣଙ୍କର ଗୋଟେ ଥିଲା ସମୟ ଯେତେବେଳେ ସ୍ୱାମୀର ଦାହରେ ସ୍ତ୍ରୀ ଝାସ ଦଉଥିଲା, ସେମିତି ଗୋଟେ ସମୟ ଥିଲା ସତୀତ୍ୱ ପାଇଁ, ସତୀ ପ୍ରଥା ପାଇଁ। ସେଇଭଳି ଭାବରେ ବିଧବା ବିବାହ ହଉନଥିଲା, ଏମିତି ଗୋଟେ ସମୟ ଥିଲା। ତେଣୁ ବର୍ତ୍ତମାନ ବାଳଚନ୍ଦ୍ର ବାବୁ ଆପଣଙ୍କର ଏଇ ଯୋଉ କଥା ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ, ଏ ତ ଛାଇ ଆଲୋର ଖେଳ ଆପଣ ଶୁଣିଲେ, ଆଉ ଆପଣଙ୍କର କଣ ଅଧିକା କହିବାର ଅଛି? ଆଚ୍ଛା, ମୋର ହଉଛି ଯୁଗ ବିଷୟରେ କିଛି କହିବି କି? କାହା ଉପରେ? ଯୁଗ ବିଭାଗ, କୁହନ୍ତୁ କୁହନ୍ତୁ, ସୃଷ୍ଟି ଚକ୍ର ଉପରେ କୁହନ୍ତୁ। ଦେଖନ୍ତୁ, ସୃଷ୍ଟି ଚକ୍ର ଯୋଉଟା ଆପଣ କହିଛନ୍ତି କୁହା ହଉଛି, ସେଇଟା ଆମର ପୁରାଣରେ ଯେତିକି ବର୍ଣ୍ଣନା ହେଇଛି, ଯେତିକି ବର୍ଷ ପୃଥିବୀର ସୃଷ୍ଟି ସେତିକି ଦିନରୁ ହେଇନାହିଁ। ଏଇଟା ନନ୍ଦନ ଦାସଙ୍କୁ କୁହନ୍ତୁ, ସେ କାଲକୁଲେଟର ପକେଇ ହିସାବ କରିବେ। ଆମର ହଉଛି ଯୋଉ ଇତିହାସ, ମଣିଷର ଇତିହାସ ମ୍ୟାକ୍ସିମମ୍ ହଉଛି 5000 ବର୍ଷ ଟୁ 10,000 ବର୍ଷ ଭିତରେ। ଯୁଗ ହଉଛି ଯୋଉଟାକୁ ଆମେ ଗୋଟେ ସମୟର ପରିମାପକ ନଉଛୁ, ଯେମିତି ବର୍ଷ, ସେମିତି କଳ୍ପ ଅଛି, ଯୁଗ ଅଛି, ସେମିତି ଗୋଟେ ଏତିକି ଟାଇମକୁ ଆମେ ଏଟା ଗୋଟେ ଯୁଗ ବୋଲି ଧରିଛୁ। ତେଣୁ ସେଥିରେ କିଛି ଆଧ୍ୟାତ୍ମିକତା ରହୁଛି ବୋଲି ମୁଁ ଭାବୁନି। ସେଇ ଯୋଉ ହିସାବଟା ଥିଲା ସେତେବେଳେ ସେମାନେ କୋଉ ହିସାବରେ କରିଥିଲେ, ଏଟା ଭ୍ରମ ଉପରେ ଆଧାରିତ ହେଇପାରେ, ବା ତାଙ୍କର କଳ୍ପନା ହେଇପାରେ, ବା ଗୋଟେ ଫ୍ୟାନ୍ସି ହେଇପାରେ। କିନ୍ତୁ ବର୍ତ୍ତମାନ ନାଇଁ ଆ ଉପରେ ପ୍ରଶ୍ନ ପଚାରିବାର କାରଣ ହଉଛି, ବର୍ତ୍ତମାନ ସମାଜରେ ଗୋଟେ ବହୁ ଭାବରେ ଲୋକ ସତ୍ୟ ଚର୍ଚ୍ଚା ଦଫର କରିବା ଉପରେ ଗୋଟେ ତାଙ୍କୁ ପ୍ରଭାବିତ କରିଛି। ନିଶ୍ଚିତ ଭାବରେ କିଛି ଲୋକ ପ୍ରଭାବିତ ହେଇଛନ୍ତି। ହଁ, ମାସ୍ ଯୋଉଟା ଡିସ୍କସନ କରେ, ସେଟାରେ ହଉଛି ସେଟା ଗୋଟେ ସେ ଯୋଉ ତନ୍ତିଘର ଝିଅ ହଉଛି ଯୋଉ ପୃଥିବୀ ଧ୍ୱଂସ ହବାର ଯୋଉ କହିକି କାନ୍ଦୁଥିଲା ଦଉଥିଲା, ସେଇଭଳିଆ ଗପ। ମାସର କିଛି ନଥାଏ। ଯୋଉମାନେ ହଉଛନ୍ତି ପ୍ରକୃତ ଚିନ୍ତା କରୁଛନ୍ତି, ସେମାନଙ୍କ ଉପରେ ଚିନ୍ତା କରେ। କଳିଯୁଗ ଶେଷ ହବ, କେବେ ଶେଷ ହବ ସେମିତି କିଛି ନିର୍ଦ୍ଦିଷ୍ଟ ହିସାବ ନାହିଁ। ସେଠି କିଏ କଟଅଫ୍ ଅଛି? ଆଗରୁ ଜଣେ ବକ୍ତା କହିଲେ, ପ୍ରଫେସର କହିଲେ ଯେ there is a creation, there is a creator. This is not also creation ହବ ସେମିତି ନାହିଁ। ଆଉ ଉମାଶଙ୍କର ବାବୁ, ଏଇ ଯୋଉ ଆପଣଙ୍କର ଭାରତରେ ଯୋଉ ସାଧୁ ମୁନି ଋଷି ମାନେ ସମାଧିସ୍ଥ ହୁଅନ୍ତି, ଆ ଉପରେ ଆପଣଙ୍କର କଣ ମତ ଅଛି? ସମାଧିସ୍ଥ ହଉଛି, ଆପଣଙ୍କ ପାଖରେ କିଛି ରେକର୍ଡ ଅଛି କି କୋଉମାନେ ସମାଧିସ୍ଥ ହେଇଥିଲେ ବୋଲି? ଆମେ ଜାଣିବାରେ ୟା ବିଷୟରେ କିଛି କହିବି? ସମାଧି ହେଲେ ସମାଧି ଅର୍ଥ ଗୋଟେ ସୁଇସାଇଡ ବୋଲି ମୁଁ ଭାବୁଛି। ସୁଇସାଇଡ କରୁଥିଲେ, ତାଙ୍କର ଖାଇବା ପିଇବାକୁ ପାଉନଥିଲେ, ଜଙ୍ଗଲରେ ମରିବାକୁ ଚାହିଁଲେ, ମରଲେ। ଏଥିରେ ଅସୁବିଧା କଣ ଅଛି? ଏଥିରେ ତ ଆମର କିଛି ଆଲୋଚନା ନାହିଁ। ସମାଜ ଏଥିରେ କିଛି ପ୍ରଭାବିତ ନୁହଁ ବା ଆକ୍ରାନ୍ତ ନୁହଁ। ଗୋଟେ ପାତଞ୍ଜଳି ଶାସ୍ତ୍ର ଅଛି, ବାବାଜୀ ମହାରାଜ କେତେ କେତେ ବଡ ବଡ ଯୋଗ ଶାସ୍ତ୍ର ସବୁ ଅଛି। ଆପଣ ଏମିତି କହିଦେଲେ କଣ ହେଇଯିବ? ଆଉ କୁହନ୍ତୁ, ନନ୍ଦନ ଦାସ କୁହନ୍ତୁ। ହଁ, ମୁଁ ଯାହା କହୁଛି, ମୁଁ ଯେହେତୁ ଜଣେ ବାସ୍ତବବାଦୀ, ଦିଟା କଥା। ଗୋଟେ ସତୀ ଯାହା ପ୍ରଥା ଯୋଉଟା କହିଲେ, ମାନେ କଣ ତାର ଇଚ୍ଛା ହେଲା, ଜବରଦସ୍ତ କରିବା ଉଚିତ ନୁହେଁ। କାହାକୁ ଜବରଦସ୍ତ ନାହିଁ, ତାର ଇଚ୍ଛା ହେଲା ନା ମୁଁ ଆଉ ଜୀବନରେ ରହିବି, ସ୍ୱାମୀ ଠିକ ଅଛି, କାହାର କିଛି କହିବାକୁ ନାହିଁ। ଆଉ ଗୋଟେ ଯୋଉଟା କହିଲେ ଯୋଗ ନା ଆପଣଙ୍କର ଇଏ ହେଇଯାଉଛନ୍ତି, ସେ ବାବାଜୀ ମାନେ ତାଙ୍କର ସମାଧି ହେଇଯାଉଛନ୍ତି। ମୋର କହିବା କଥା ହଉଛି, ଅନେକ ଜିନିଷ ଏବେ ସବୁଟା ନାଁ ବି କହିଦେଲେ ହବନି। ତା ରିଜନଟା ହଉଛି ଆମ ବ୍ରେନରେ ଏତେ ସେଲ୍ ଅଛି ଯେ ସେ ସେଲ୍ରେ ବିଭିନ୍ନ ରକମ ଜିନିଷ ହେଇପାରେ। ସେ ସେଲ୍ରୁ ଗୋଟେ ଯଦି ପ୍ରୋମିନେଟ୍ ହବ, ଆମ ବଡରେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ହେଇପାରିବ। ସେ ସେଲ୍ଟା ଯଦି ପ୍ରୋମିନେଟ୍ ହବ, ଆମ ହାତରୁ ବିଭୂତି ବାହାରି ପାରିବ। ସେ ଏତେ ସାଇଣ୍ଟିଫିକ୍ ସେ ଜିନିଷଟା। ସେଲ୍ରେ ଜଣେ 6 ବର୍ଷ ପିଲା ପୃଥିବୀ କଥା କହିଦେଉଛି। ଆପଣ ଯାହା ଯାହା ଦେଖୁଛନ୍ତି ଅଦ୍ଭୁତ ଜିନିଷ, ତାର ସେଇ ବ୍ରେନ୍ର ସେଲ୍ଟା ସେତିକି ଇଏ ହେଉଛି ବୋଲି। ମୁଁ ତ କୁହେ, ଯଦି କୃଷ୍ଣ ଯିଏ ଥିବେ, ସେ ଏବନର୍ମାଲ ଜଣେ ହେଇପାରନ୍ତି, କିଛି କଥା ନାହିଁ, ସେଲ୍ର ଡେଭଲପମେଣ୍ଟ ପାଇଁ। ଆଜି ଯଦି ଆପଣ ଦେଖୁଛନ୍ତି, ଆଜି ପର୍ଯ୍ୟନ୍ତ କଣ୍ଟ୍ରି ଆମର ସବୁଠୁ ବେଷ୍ଟ ବର୍ତ୍ତମାନ ସମୟ ଚାଲିଛି, ସେମିତିକା ଜଣେ ଆଡମିନିଷ୍ଟ୍ରେଟର ପହଞ୍ଚୁଛନ୍ତି, ଯିଏକି ତାଙ୍କର ସେଲ୍ ସେମିତିକା ଅଛି। ଏଇଟା ସମସ୍ତଙ୍କ ସମାନ ନୁହେଁ। ତେଣୁ ଏଇ ଅନୁସାରେ ଯଦି କିଛି କିଏ କରୁଛନ୍ତି, ସେଟା ସେଲ୍ର ଡେଭଲପମେଣ୍ଟ ଉପରେ ଅନେକ କିଛି ହୁଏ। ତେଣୁ ଅନେକ ଜିନିଷ ସବୁଗୁଡ଼ା ନାଁ ବି କହିଦେବା କଥା ନୁହେଁ। ତାଙ୍କ ସେ ଯୋଗ କରି ଯଦି କରୁଛନ୍ତି, ସେ ଜାଗାରେ ପହଞ୍ଚୁଛନ୍ତି, ସେ କରିପାରିବେ। ଏଇଟା ହଉଛି କିଛି ସାଇଣ୍ଟିଫିକ ଜିନିଷ, ଏଗୁଡ଼ା ବାହାର ଜିନିଷ ନୁହେଁ। ଓକେ, ଏଇ ଯୋଉ ଜ୍ୟୋତିଷ ବାସ୍ତୁ, ଏଇଟା ବହୁ ଭାବେ ଲୋକଙ୍କୁ ପ୍ରଭାବିତ କରିଛି, ହଁ ନା ନାଇଁ?
ନାଇଁ କଥା ହଉଛି କଣ କି ଆପଣ ଜ୍ୟୋତିଷ ଆପଣ କୁହନ୍ତୁ ହଁ ନା ନାଇଁ, ହଁ ନା ନାଇଁ, ଜ୍ୟୋତିଷ ବାସ୍ତୁ ବହୁ ଲୋକଙ୍କୁ ପ୍ରଭାବିତ କରିଛି, ହଁ ନା ନାଇଁ? ନିଶ୍ଚୟ ନିଶ୍ଚୟ ମେଜରିଟି କରିଛି, ମେଜରିଟି କରିଛି। ଏଟା ମୂର୍ଖ ମାନଙ୍କୁ ପ୍ରଭାବିତ କରୁଛି। ସୁବିଧାବାଦୀ ଲୋକଙ୍କୁ ପ୍ରଭାବିତ କରିଛି। ଭାବନ୍ତି ଏମିତି ଗୋଟେ ପୂଜା କରିଦେଲେ ତାଙ୍କର ହଉଛି ପରୀକ୍ଷାରେ ପାସ୍ ହେଇଯିବ, ସେ ଚିଫ ଇଞ୍ଜିନିୟର ହେଇଯିବେ, ସେ ପବ୍ଲିକ ରିଲେସନ ଅଫିସର ହେଇଯିବେ, ସେ ଆଉ କିଛି ହେଇଯିବେ, ଯଜ୍ଞ କଲେ ହଉଛି ଇଲେକ୍ସନରେ ଜିତିଯିବେ। ଏଗୁଡା ହଉଛି ସୁବିଧାବାଦୀ ଏବଂ ସର୍ଟକଟ ମେଥଡ। ଏଗୁଡାକର କିଛି କାର୍ଯ୍ୟ ସହିତ ୟାର ସମ୍ପର୍କ ନାହିଁ। ଭଲ ପାଠ ପଢ ଠିକ ହବ। ଉମାଶଙ୍କର ଠିକ କହିଲେ। ଆଉ ଯୋଉ ବାସ୍ତୁ ଅଗ୍ନି କୋଣ, ଅମକ କୋଣ, ଧମକ କୋଣ, ଖଟ କୋଉଠି ପଡିବ, ବେଡରୁମ କୋଉଠି ହବ, ସେଇଟା ଏଇଟା ଗୋଟେ ଇଞ୍ଜିନିୟରିଂ ସାଇନ୍ସ। ମୁଁ ଟିକେ କହୁଛି ସାଧାରଣ ଜ୍ଞାନ କିଛି ଅଛି। ଯୋଉଟା ହଉଛି ଦକ୍ଷିଣ ପଟୁ ପବନ ବହୁଛି, ରୋଷେଇ ଘର ହଉଛି ଆପଣ ପୂର୍ବ ଦିଗରେ କରିବେ କି ପଶ୍ଚିମ ଦିଗରେ କରିବେ, ଏଗୁଡା ହଉଛି ସବୁ ହଉଛି ସେଥିରେ ମଧ୍ୟ କିଛି ସାଇଣ୍ଟିଫିକାଲି ଷ୍ଟାଟିଷ୍ଟିକାଲ ଷ୍ଟଡି ଅଛି। ସେଇଟାକୁ ଯଦି ଆପଣ କହିବେ ଏଠି ଐଶାନ୍ୟ କୋଣରେ ଦୋଷ ଅଛି, ଏଠି ଗୋଟେ ଗଣେଶ ମୂର୍ତ୍ତି ଥୋଇଦେଲେ ଆପଣ ସବୁ ଦୋଷ ଦୂର ହେଇଯିବ, ସେଇଟା ଆପଣଙ୍କ ଠାରୁ ନିର୍ବୋଧ ଆଉ କି ପୃଥିବୀରେ ଅଛି ବୋଲି ମୁଁ ଭାବିବିନି। ଯାଇକି ପୂଜା କରୁଥିଲେ ଚନ୍ଦ୍ରଯାନ ଯିବା ଗଲା ବେଳକୁ, ତେଣୁକରି ଏଇ ଯୋଉ ବିଶ୍ୱାସ ଗୁଡାକ ସୋସାଇଟିରେ ଚାଲିଛି, ଏଟାକୁ ବିଜ୍ଞାନ ନା ଅନ୍ଧବିଶ୍ୱାସ, ଏଇ ତ ତାରି ଉପରେ ଆମେ ଆଲୋଚନା ଚାଲିଛୁ ନା ନାଇଁ? ଠିକ ଅଛି ନା ନାଇଁ? ସମ୍ପୂର୍ଣ୍ଣ ହଉଛି ଅନ୍ଧବିଶ୍ୱାସ। ଆମେ କହିଲେ ଟିକେ ତାଙ୍କୁ ଖରାପ ଲାଗିବ, ସେମାନଙ୍କର ବିଶ୍ୱାସ। ସେମାନେ ଗୋଟେ ଫାଲାସି ବୋଲି ଗୋଟେ ଟର୍ମ ଅଛି ଲରେ, ଆପଣ ଜାଣିଥିବେ, ଗୋଟେ ଆସମ୍ପସନ ନେଇକି ସେଇଟା ଉପରେ ଆପଣ ଆଗକୁ ବଢୁଛନ୍ତି ଯେ କଥାଟା ଏଇଆ ହେଇଥିବ। ଆଉ ଯୋଉ ଭାଗ୍ୟ ବୋଲି କୁହାଯାଉଛି, ଏ ଯୋଉ ଭାଗ୍ୟ ଅଛି, ଅମୁକ ପ୍ରଧାନମନ୍ତ୍ରୀ ହେଲା, ମୁଖ୍ୟମନ୍ତ୍ରୀ ହେଲା, ଆଇଏଏସ୍ ଅଫିସର ହେଲା, ଏଇଟା ତା ଭାଗ୍ୟ। ଏଇଟା କଣ? ଆପଣ ମତେ କୋଟିଏ ଟଙ୍କା ଦେବେ କି ମୁଁ ଆପଣଙ୍କ ଲାଗି ଅଶ୍ୱମେଧ ଯଜ୍ଞ କରିବି, ଆପଣ ଭାରତର ପ୍ରଧାନମନ୍ତ୍ରୀ ହେବେ, ରାଜି ଅଛନ୍ତି ଯଦି କୋଟିଏ ଟଙ୍କା ଆଣନ୍ତୁ, କଥାବାର୍ତ୍ତା ତାପରେ ଆପଣ ଫ୍ରି ଥର୍ଡ ପାର୍ଟି ଅଫ ଇଣ୍ଡିଆର ଅଧ୍ୟାପକ ବି ରାମଚନ୍ଦ୍ର କିନ୍ତୁ ପ୍ରଧାନମନ୍ତ୍ରୀ ହେବେ କୁହନ୍ତୁ? ସେ ପ୍ରଧାନମନ୍ତ୍ରୀ ହେବେ ଯଦି ତାଙ୍କର ମାନସିକ ଚିକିତ୍ସା ଭଲ ଭାବରେ କରିବେ। ଆମ ଦେଶରେ ସାର୍, ଆମ ଦେଶରେ ପ୍ରଧାନମନ୍ତ୍ରୀ ହବା ସେତେ ସହଜିଆ ନୁହଁ। ଆପଣ ଯେତେ ନୈତିକତା ଅଛି ସବୁ ବିସର୍ଜନ କରିବେ। ଆମେ ଆଉଟ ଅଫ ଚାଲି ଯାଉଛେ ଆକ୍ଚୁଆଲି। ପ୍ରଧାନମନ୍ତ୍ରୀ ହେଇପାରିବେ, ନୈତିକତା ଧରି ହେଇପାରିବେନି। ଆପଣଙ୍କର ନୈତିକତା, ନୀତି, ଆଦର୍ଶ ଅଛି, ସବୁ ଜଳାଞ୍ଜଳି ଦେବେ, ଯେତେକ ଖରାପ କାମ ଅଛି ସବୁ ଯାକ କରିବେ, ତାପରେ ହିଁ ପ୍ରଧାନମନ୍ତ୍ରୀ ହେବେ। ଆପଣ ମିଡିଆ ମୁଁ ଆଜ୍ଞା ସେଥିରେ ଏକମତ ନୁହେଁ। ମୁଁ ଆଦୌ ଏକମତ ନୁହେଁ। ଉପରକୁ ଯିବାକୁ ହେଲେ କିଛି ନିଷ୍ଠାର ଆବଶ୍ୟକତା ଅଛି। ଯାହା ଦେଖୁଛେ ତାକୁ ମାନିବ ନା ନାହିଁ? ଜଣଙ୍କ ପାଖରେ ଅଛି, ସେ କେମିତି କ୍ଷମତାକୁ ଆସିଗଲେ, କ୍ଷମତାରେ ରହିଗଲେ କେମିତି, ରହିବାର ବାଟ ନରେନ୍ଦ୍ର ମୋଦି ସାର୍ଙ୍କୁ ଯେତିକି ଜଣା ଅଛି, ଅନ୍ୟମାନଙ୍କୁ ଜଣା ନାହିଁ। ମୁଁ ଟିକେ କହୁଛି ସର୍ଭାଇଭାଲ ଅଫ ଦି ଫିଟେଷ୍ଟ। ସର୍ଭାଇଭାଲ ଅଫ ଦି ଫିଟେଷ୍ଟ। ଆଉ ତାପରେ ବଡ କଥା ହଉଛି, ଆମ ଦେଶର ନିର୍ବାଚନ ପଦ୍ଧତି ହଉଛି ଖରାପ। ନିର୍ବାଚନ ପଦ୍ଧତି ଯେମିତି ଅଛି ନ୍ୟୁଜିଲାଣ୍ଡରେ, ଜର୍ମାନୀରେ, ସେମିତି ହେଲେ ନରେନ୍ଦ୍ର ବାବୁ ମୋଦିଙ୍କ ଭଳିଆ ଲୋକ ତଳେ ପଡିଯିବେ, ଉପରକୁ ଉଠି ପାରିବେନି। ନାଇଁ ଆଜ୍ଞା, ନାଇଁ। ଏମିତିକା କହିଲେ ଭାରତଟା ଗନ୍ କେସ୍ ସେ ଉଠେଇକି ରଖିଛନ୍ତି ପୃଥିବୀରେ, ସେ ଟପକୁ ନେଇଗଲେଣି। ବିଜୁ ପଟ୍ଟନାୟକ ମଧ୍ୟ ଏଠି ହାରିଛନ୍ତି, ଜାନକୀ ପଟ୍ଟନାୟକ ମଧ୍ୟ ହାରିଛନ୍ତି। ହାରିନାହାନ୍ତି କାହିଁକି? ଲୋକମତ ଆଜି ଆମର ଡିସ୍କସନ ଏତିକିରେ ଥାଉ। ପରବର୍ତ୍ତୀ ଆମେ ଡିସ୍କସନ ମୋଡାଲିଟି ଫାଇନାଲ କରିବା, ତାପରେ ୱିଲ୍ ଗୋ ଫର ଫର୍ଦର ଡିସ୍କସନ। ତେଣୁ ଆଜି ଯୋଉମାନେ ଆମ ସହିତ ଯୋଗ ଦେବେ, ଶ୍ରୀ ସହଦେବ ପାତ୍ର, ଅଧ୍ୟାପକ ବି ରାମଚନ୍ଦ୍ର, ସ୍ୱାମୀ ଶ୍ୟାମାନନ୍ଦ, ଇଞ୍ଜିନିୟର ଡକ୍ଟର ନନ୍ଦନନ୍ଦନ ଦାସ, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆମେ ପରବର୍ତ୍ତୀ ଆଲୋଚନା ବିଶେଷ ଭାବେ ଆଲୋଚନା କରି ଆମେ ନିଷ୍ପତ୍ତି ନବା। ତେଣୁ ଆଜି ଏ ବିଷୟବସ୍ତୁ କରିବାର ଉଦ୍ଦେଶ୍ୟ ଥିଲା, ଯୋଉ ବିଜ୍ଞାନ କୁହାଯାଉଛି ଏବଂ ଅନ୍ଧବିଶ୍ୱାସ ଏଭଳି ଭାବରେ ସମାଜକୁ କବଳିତ କରିଛି। ଆଜି ସମାଜରେ ଗୋଟେ ଆର୍ଟିକଲ ବାହାରିଥିଲା, ଚନ୍ଦ୍ରଣ ସୂର୍ଯ୍ୟପରା ଉପରେ ମୃଣାଳ ଚାଟାର୍ଜୀଙ୍କର ପଢିବେ ସମାଜରେ। ସିଏ ବି ସେଇ କଥା କହିଛନ୍ତି। ସିଏ ସେଇ କଥା କହିଛନ୍ତି ଯେ ଏତେ ବୁଝେଇଲା ପରେ ବି ଚନ୍ଦ୍ରଣ ସୂର୍ଯ୍ୟପରାଗରେ ଲୋକ କୀର୍ତ୍ତନ କରୁଛନ୍ତି, ଧ୍ୟାନ କରୁଛନ୍ତି, ପୂଜା କରୁଛନ୍ତି, ଘରେ ସଫାସୁଫି କରୁଛନ୍ତି, ଏସବୁ ବିଶ୍ୱାସ ରହିଛି। ତେଣୁ ଆମେ ଏଇ ସବୁ ଆଲୋଚନା କରିକି ଯଦି ସମାଜରେ ପ୍ରଭାବ ନ ପକେଇବା, ତାହେଲେ ଆମର ଲାଭ କଣ? ଆମ ଥିଙ୍କର୍ସ କ୍ଲବ ଖାଲି ଲଙ୍ଗ ଡିସ୍କସନ, ଲଙ୍ଗ ଟପିକ ଆଲୋଚନା করে ଲାଭ କଣ? ତେଣୁ ଯୋଉ କିଛି ଲୋକ ଆମ ଦ୍ୱାରା ଅନୁପ୍ରାଣିତ ଯଦି ନ ହେବେ, ତେଣୁ ମୋ ଉପରେ ଆହୁରି ଅନେକ ଗୁଡା ପଏଣ୍ଟ ଥିଲା। ତେଣୁ ଏ ପଏଣ୍ଟ ଗୁଡାକ ଡିସ୍କସନ ଆପଣ କଣ ଭାବୁଛନ୍ତି, କଣ ଏମିତି କରିବା କଥା ନା ଠିକ ନା ଭୁଲ? ଠିକ ଅଛି ସାର୍, ଡିସ୍କସନ କଲେ ସଲ୍ୟୁସନ ବାହାରେ। ଡିସ୍କସନ କରନ୍ତୁ ସାର୍, କେତେ ଲୋକ ତା ଦେହରେ
ଏଇ ଯୋଉ ଦେଖନ୍ତୁ ମୁଁ ଆପଣ ଜଷ୍ଟ କହୁଛି ଏଇ ଯୋଉ ବିଶ୍ୱାସ ଗୁଡାକ ଆପଣଙ୍କର ଗୋଟେ ହେଲା ସମାଜରେ ଚାଲିଛି ସୂକ୍ଷ୍ମ ଜଗତ ସ୍ଥୂଳ ଜଗତ, ଗୋଟେ ଚାଲିଛି ସୃଷ୍ଟିକର୍ତ୍ତାଙ୍କ ଦ୍ଵାରା ପରିଚାଳିତ, ଯେମିତି ଆପଣଙ୍କର ଖେଳରେ ରେଫ୍ରି ଥାଏ ସେମିତି ଆମ ସମାଜରେ କୁଆଡେ ଜଣେ ରେଫ୍ରି ଅଛନ୍ତି। ସେଇଭଳି ପୁଅ ଝିଅ ଭିତରେ ତାରତମ୍ୟ, ପିଣ୍ଡଦାନ, ଏସବୁ ରତ୍ନ ରୁଦ୍ରାକ୍ଷ କେତେ ଦୂର ପ୍ରଭାବ, ଏ ସବୁ ବିଜ୍ଞାନ ଅନ୍ଧବିଶ୍ୱାସ ଭିତରେ ଆସୁଛି। ଆସୁନି ବୋଲି କିଏ କହିବା? ଆମେ ଯଦି ସ୍ପେସିଫିକ ଆଲୋଚନା କରିବା ତାହେଲେ ଏହାର ପ୍ରଭାବ ରହିବ। ଆମେ ଲମ୍ବା ଲମ୍ବା ଡିସ୍କସନ ଘଣ୍ଟା ଘଣ୍ଟା ଭାଷଣ ଦେଲେ କଣ ଲାଭ ଅଛି? ତ ଠିକ ଅଛି। ଏବେ ଯୋଉଟା ଆଲୋଚନା କଲେ ଭାରତ ବିଷୟରେ ଆଡମିନିଷ୍ଟ୍ରେସନ ଉପରେ, ଯେକୌଣସି କଣ୍ଟ୍ରି ଡେଭଲପ କରିବ ଦିଟା ମେଥଡ, ୱାନ୍ ଇଜ moral value in the moral value, second is strong enforcement law. moral value ଅନୁସାରେ କୋଉ କଣ୍ଟ୍ରି ଗୁଡା ଉଠେଇଛନ୍ତି, ଜାପାନ, ସ୍ୱିଡେନ, ନରୱେ, ଫିନଲାଣ୍ଡ ଏଗୁଡା ସବୁ ଉଠେଇଛନ୍ତି ମୋରାଲ ଭ୍ୟାଲୁ ଅଛି ବୋଲି। ଷ୍ଟ୍ରଙ୍ଗ ଏନଫୋର୍ସମେଣ୍ଟ କୋଉଟା ଅଛି, ଦୁବାଇ, ସିଙ୍ଗାପୁର ହେଇଛନ୍ତି। ତେଣୁ ଏଗୁଡାକୁ ଆମ ଭାରତରେ ଦିଟା ଦରକାର, ତେଣୁ ଷ୍ଟ୍ରଙ୍ଗଲି ଦରକାର, ଏଇଗୁଡା ଦରକାର। ଏଗୁଡା ଆଲୋଚନା କରନ୍ତୁ, ଘନ ଘନ କରନ୍ତୁ, ବାସ୍ତବରେ ଯିବା, ଏସବୁ କଥା ସେ ସବୁ ଛାଡନ୍ତୁ। ଆପଣ ଦେଖନ୍ତୁ ଡକ୍ଟର ଦାସ ଆପଣଙ୍କର ଯୋଉ ବମ ଭଲେ ସାରା ଇଣ୍ଡିଆରେ ଯୋଉ ପାଣି ପକଉଛନ୍ତି ଯୋଉ ଚାଲି ଚାଲିକି, ତାର ବିଶ୍ୱାସ ହେଲା କଣ? ତାର ବ୍ୟାକଗ୍ରାଉଣ୍ଡ ହେଲା ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି, ସେ ଯାଇକି ଶିବଙ୍କ ଉପରେ ପାଣି ଢାଳୁଛନ୍ତି। ଆପଣ ଆକୁ ଅନ୍ଧବିଶ୍ୱାସ କହିବେ ନା ବିଶ୍ୱାସ କହିବେ ନା ବୈଜ୍ଞାନିକ ମତେ ଟିକେ ମୁଁ କହୁଛି, ମତେ ଯଦି ପଚାରୁଛନ୍ତି କହିବାକୁ ଦିଅନ୍ତୁ। ପଇସା ଅଛି ନା ଏ ଆଦାନୀ ଫାଦାନୀ ଏମିତି କଥାବାର୍ତ୍ତା କରନ୍ତୁ। ଆମେ ସେମିତି ପର୍ସନାଲିଟି କରିବାନି। ଆମେ ମୁଁ କହୁଛି ଶୁଣନ୍ତୁ ପ୍ଲିଜ। ଖାଲି ଆମେ ଚାଲି ଯାଉଛୁ ଅନ୍ୟ ଆଡକୁ। ଆପଣ ଯୋଉଟା ପଚାରୁଛନ୍ତି ମୁଁ କହିବା ଦରକାର ନା। କୁହନ୍ତୁ ବୀର ରାମଚନ୍ଦ୍ର, ଟିକେ ରୁହନ୍ତୁ। ଆମର ଯୋଉ ଇଏ ଯୋଉ ପାଣି କାନ୍ଧେଇକି ଯୋଉ ନଈ ନାଳରୁ ନଉଛନ୍ତି, ମାନେ ନର୍ଦ୍ଦମା ପାଣି ଭଳିଆ ପାଣି, ଯୋଉ ମଇଳା ପାଣି, ଏଥିରେ ଶିବଲିଙ୍ଗ ଉପରେ ଢାଳିବେ କାହିଁକି? ଶିବ କଣ କରୁଛନ୍ତି କି? ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି ବୋଲି ସେମାନେ ମତେ କହିବାକୁ ଦିଅନ୍ତୁ। ଯେତେବେଳେ ବ୍ରିଟିଶ ଲୋକ ଆସି ଶାସନ କଲେ, ଶିବଲିଙ୍ଗ କୁଆଡେ? ନାଇଁ ଆମେ ଶିବଲିଙ୍ଗକୁ କାହିଁ ପାଣି ତା ଉପରେ ପାଣି ଢାଳିବା କହିଛି? ବିଜେପି ପୁଷ୍ପ ବୃଷ୍ଟି ହବ, ଉଡାଜାହାଜ ଆକାଶରେ ଉଡିବ। କହିବାକୁ ଦେଲେ ସିନା ଜାଣିବେ, ସଲ୍ୟୁସନ ଜାଣିବେ। ଶୁଣନ୍ତୁ ବରଦା ସାର୍, ମୁଁ ଗୋଟେ ଜିନିଷ କହୁଛି, ଆଇ ଷ୍ଟ୍ରଙ୍ଗଲି ପ୍ରୋଟେଷ୍ଟ ଟୁ ଦିସ୍। ଏଇଟା ଥିଙ୍କର୍ସ କ୍ଲବ, ଏଇଟା ଆର୍ଗ୍ୟୁମେଣ୍ଟ କ୍ଲବ ନୁହଁ। ଏଇ ଯୋଉ ଆପଣ ଡାକିଛନ୍ତି ଦିସ୍ ପର୍ସନ ମିଷ୍ଟର ବି ରାମଚନ୍ଦ୍ର, ହି ଇଜ ନଟ୍ ଏ ରିଲିଜିୟସ୍ କମେଣ୍ଟେଟର। ସେଇଠି ବସିକି ଏମିତି ବହୁତ ଗୁଡେ କଥା କହି ସାରିଛନ୍ତି ଯାହା ସହିତ ମୁଁ କମ୍ପ୍ଲିଟଲି ଡିସଏଗ୍ରି କରେ। ସେଇଠି ଫର୍ଷ୍ଟ କହିଲେ ଯେ ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନକୁ, କମ୍ ଟୁ ମାଇ ଫିଟ୍। Can he quote the exact Bhagavad Gita verse where Shri Krishna has mentioned this? ସେଟା କହିପାରିବେନି। ଏବେ ସେ ବୋଲବମ ର ଯାତ୍ରା ଉପରେ କ୍ୱେଶ୍ଚନ ପଚାରୁଛନ୍ତି, ଶିବଲିଙ୍ଗ ଉପରେ ପାଣି କାହିଁକି ପକାଯାଏ? ବିଜେପି ଆସିବା ପରେ କଣ ବୋଲବମ ହେଲା? ବିଜେପି ପୂର୍ବରୁ ହଉନଥିଲା? So when you allow people like him to come to this platform, either moderate him so that he does not interrupt when others are speaking, or ask him to give the exact references by which he is criticizing the religion of 1.4 billion people. ସେଠି ବସି ଏମିତି କ୍ରିଟିସାଇଜ ଯଦି କରିବେ ତାହେଲେ ଆମେ ବି ତାଙ୍କୁ କ୍ରିଟିସାଇଜ କରିବା। You can't continue speaking when others are making their point. ଆପଣ you be respectful, mute yourself when others are talking and let them present their points. ତାପରେ ଆପଣ କାଉଣ୍ଟର କରିବେ। ଆପଣ ବାର ମୋ ରିଲିଜନ କୁ କ୍ରିଟିସାଇଜ କରିବେ, ମୁଁ ଚୁପଚାପ ଶୁଣିବିନି। ଆପଣଙ୍କ କଥା ଠିକ ସାର୍, ମୋର ଭୁଲ କ୍ଷମା ହଉଛି। ହଉ ଠିକ ଅଛି। ବର୍ତ୍ତମାନ ନନ୍ଦନ ଦାସ ଆପଣ ଦିଅନ୍ତୁ, ଧନ୍ୟବାଦ ଦିଅନ୍ତୁ। ନା ଏଇ ଯୋଉଟା ପଚାରୁଛନ୍ତି ଟିକେ କହିଦିଏ, ତାପରେ କହୁଛି ଯୋଉଟା କହିଲା ଆପଣଙ୍କର। ସେଟା ହଉଛି ଯୋଉଟା ମାନିଲେ ସିଏ ତାଙ୍କର ସାଇକୋଲୋଜି, ଏଟା ଠିକ ଗୋଟେ ଜିନିଷ। କିନ୍ତୁ ୟା ଦ୍ୱାରା ତାଙ୍କର ପାର୍ଟଟା କହିଲେ, ସେକେଣ୍ଡ ପାର୍ଟଟା ଆସନ୍ତୁ। କିନ୍ତୁ ୟା ଦ୍ୱାରା କଣ ହେଲା, ଏମାନେ ଯଦି ଏଟା ଯଦିଓ ଠିକ ନୁହେଁ, ତାଙ୍କ ସାଇକୋଲୋଜି ଏଟା ବି ଠିକ, ଏଟା ସାଇଣ୍ଟିଫିକ ଜିନିଷ ନୁହେଁ, ବା ସେଟା ବି ସେଥିରେ ମୁଁ ଏଗ୍ରି ନୁହେଁ। କିନ୍ତୁ ଏଟା ହେବା ଦ୍ୱାରା କଣ ହେଲା, ଆପଣ ଦେଖନ୍ତୁ ଶୁକ୍ରବାର ଦିନ ସବୁ ମୁସଲିମ ମାନେ ଗୋଟେ ଜାଗା ଯାଆନ୍ତି, ଏଟା ସାରା ପୃଥିବୀ ଯାକ। ରବିବାର ଦିନ ସେ ଚର୍ଚ୍ଚ ଯାଆନ୍ତି, କିନ୍ତୁ ହିନ୍ଦୁମାନେ କୋଉଠି ଯାଆନ୍ତି ନାହିଁ। ଏମିତି ଗୋଟେ ଅକେଜନ ଯଦି ଗଲେ, ଗୋଟେ ମିଳିଗଲା ତାଙ୍କୁ ତ ଗୋଟେ ଏକଜୁଟ, ଗୋଟେ ତାଙ୍କର ସୋସାଇଟି କିଛି ତାଙ୍କର ରହୁଛି। ସେକେଣ୍ଡ ଥିଙ୍ଗ ଧରନ୍ତୁ, ଆପଣ ଯଦି ଗଲେ ଏଠି ଯଦି 50 କିଲୋମିଟର 100 କିଲୋମିଟର ଯାଉଛନ୍ତି,
केते मार्केटिंग होउची आपण मन तो गोटे बुंदी बिक्री हैला एबे देखंत गोटे हम जीवा बहुत भीतर को जीवा ऊपर में भासी जीवानी हम तो बुंदीटे मन कर विभिन्न रकम बिक्री होउची मु गोटे बुंदी आइटम कस ए बुंदीटा तो बिक्री हैला जे बिक्री जे किनिची से गोटे दुकान किनला से दुकान जो किनला सी बुंदीटा कोठु आनिची जे मैन्युफैक्चर कर सेटु आनिची से जे मैन्युफैक्चर करची सी कोन करची ना कोठी बेसन आनिची कोठी से चीनी आनिची कोठी से तेल आनिची कोठी विभिन्न रकम करची सेठी पुनी गैस भी आसी अमुक आसी तार विभिन्न जगार ये सब आसिला ये आसला पर तुम से मन गहम गहम रो अटाटा बाहर से क्रप से चाष चाष होला चाषी से सुविधा पाई से लोक पाक सैकेल गोटे केते टाइप पैसा है कमड़ पड़ा समस्त मजा मार्च समस्त कर ये पैसा भी चली जाऊँगी टूरिज्म सुविधा होगा इकोनोमिकली ये जाऊँगी कहा तो क्षति होनी केउती कोड के असुविधा हलानी एडी के शर्त अंश जो कानी ढाला चाटनाती कि खेती करनाती एको मार ताको मार होइनी तो ए सब जिंस को हम देखिया पड़ियो सबुटे ना ना कहि देले हबनी हमको हम से तळ लोकटा भी उठिया पड़ियो टोटल टा उठिया पड़ियो खाली गोडी युक्ति तर्क ए सब नहीं हम मु जो वास्तव बाली डॉक्टर दास मोर कहबार कथा हला तांकर जो मनस्कामना विश्वास पूर्ण होउची बेली सेमाने जाई पूर्ण सेरा साइकोलॉजी फ्रैंकली स्पीकिंग व्हाट इज दैट इज इट ट्रू तांकर होनी ना साइको मुते जो पचारिबे सेरा साइकोलॉजी कि तांकर सैटिस्फैक्शन होची जान जा ओके ओके अच्छा वर्तमान के कहउतले कि आपण परिचय देबे वर्तमान के कहउतले परिचय देबे भरदाबू हां नहीं वर्तमान केम दिले हां कोन दी लास्ट स्लीप गप ओएनरी कर पढिचंती यदि पढ़ी ना नेट रे पढ़ंतु सेठी विश्वास अविश्वास कथा होची तापरे लोक होची मनस्कामना पूर्ण हला परे जाउना केतक मनस्कामना पूर्ण करबा आशा रे मध्ये जाउचंती जे आमे एमती शरीर को कष्ट देले एमती सेवा जो जत्न जोगैले महादेव को हमर मनस्कामना पूर्ण हो सेथि मध्ये किछ लोक जाउचंती एटा होची फेथ हिलिंग बोली गोटे शब्द मध्ये अच्छी मेडिकल साइंस रे जोटा कि मुन्ना भाई एमबीबीएस जो फाड़ा फिल्म रे मध्ये एटा ऊपर प्रत्यक्ष कराइला तेणु किछ लोक जे जाउचंती जानतु कि जो मैन नहीं एटा को सारा भारत वर्ष जाउछन ना खाली ओडिसा भारत वर्ष बिहार रू आरंभ होइतला वैद्यनाथ धाम रू वर्तमान सारा ओडिसा को सारा इंडिया को खेलानी इंडिया बाहर मध्ये जाउछंती एथरे मैनर लॉस होउची ट्रैफिक कंजेस्टेशन होउची एवं किसी बेपार नंदन दास इंजीनियर हेले भी इकोनॉमिक्स रे जो दृढ़ तत्व कहते सेटा मध्ये फलप्रद होची ए जो से बाहुंगी से फुल फुल ए बेस किसी बेपार मध्ये लक्ष लक्ष टका बेपार होची खाଇବା पिबार मध्ये आसर होची नहीं सर सुन आपण हेले कॉमर्स प्रोफेसर सी होचंदी इंजीनियर आपण कॉमर्स कथाटा सी कहउचंदी आपण तांको कथाटा कहउचंदी उल्टा उल्टी दोचंदी ना उल्टा नुहे आमे आउ से को कोन पाठ पढतले नुहे आमे वर्तमान टोटल सिस्टम ऊपर फ्रैंकली स्पीकिंग आमे से कोन पाठ पढतो मो कोन मो इंजीनियर मो पास सोशल वर्क अछि प्रधानमंत्री को एडवाइजर यू नो मो कोन इतरा सिंपल हो आमे होची आपण आपनका आक्षेपटा को हमर प्रशंसा नै कि आमे होची संतुष्ट होछु एतर किछि खराब भाइबर नाही ना ना उमाउ जोटा कहउछन ठीक परिष्कार कहउछन ठीक थैंक यू ठीक अछि एनीबॉडी फ्रॉम पब्लिक वांट टू एथरे कथा होची जो आपण भाबी देले मु होची पानी नै कि ढाली देले हे जी प्रधानमंत्री सेठी कथाटा अटकी जाउची माने बाकी सब ठीक अछि ठीक अच्छा anybody from public want to give any proposal or suggestion or any comment आजिर आलोचना मु सुभाष पटनायक कहूची भुवनेश्वर रु हां हां आजिर आलोचना खूब चमत्कार हेची बहुत भलो आलोचना हेची आउ विभिन्न एंगल रु विभिन्न कथा आज आलोचना हेची विश्वास और अविश्वास ये अंधविश्वास ये विषय रे जो आलोचना ये हला ये सब हृदयर कथा एटा को आपण प्रमाण करि परिबेनी मु दीपटीए जालिकिरी बसुची एवं भगवान को प्रार्थना करुची याको आपण प्रमाण करि परिबेनी ये कले कौन हबो ये न कले कौन हबो कहि परिबेनी असल कथा होची आपण भगवान को विश्वास करंतु बा न करंतु असल कथा होची आपनकर मनर स्थिरता आपण जीवन रे बहु बहु परिस्थिति रे आपण पडुचंती कार पुओ मरि जाउची कार स्त्री मरि जाउची कार धन चली जाउची कार जन चली जाउची कार बढ़ी हे जाउची कार फसल नष्ट हो जाउची सेतबे तार जो मानसिक विकार आसुची जो मानसिक विपर्यस्त अवस्था तार जो पहुंचुची
ସେଇଟାରେ ସେ କେମିତି ନିଜର ମନକୁ ପଜିଟିଭ ରଖିବ ସେଇଟା ହଉଛି ଅସଲ କଥା। ସେ ଭଗବାନଙ୍କୁ ବିଶ୍ୱାସ କରୁ ବା ନ କରୁ, ଯଦି ସେ ସେଇ ସମୟରେ ତାର ମନକୁ ଯଦି ସେ ସ୍ଥିର ରଖିପାରିଲା ଏବଂ କଥା ହଉଛି ବିଚାର ସୁଭାଷ ବୁଦ୍ଧି ବାବୁ, ସ୍ଥିର ଆପଣଙ୍କର ରଖିପାରିଲା। ଯଦି ଆଜ୍ଞା ଆଜ୍ଞା ଆପଣ କଣ ଶୁଣନ୍ତୁ କହୁଛନ୍ତି? ଶୁଣନ୍ତୁ ହଁ ଆପଣଙ୍କର ଯଦି ସ୍ପିରିଚୁଆଲ କଥା, ଆପଣ ଆତ୍ମା ପରମାତ୍ମା ବିଶ୍ୱାସ ଯେ କରିବ ସେ ଆଧ୍ୟାତ୍ମିକ ଥଟ ରେ ଯିବ। ଯିଏ ଆତ୍ମା ନାଇଁ ସେମିତି ପରମାତ୍ମା କିଛି ମାନେ ବିଶ୍ୱାସ ନାହିଁ। ଶୁଣନ୍ତୁ ଆଧ୍ୟାତ୍ମିକତା ଶୁଣନ୍ତୁ ଆଧ୍ୟାତ୍ମିକତାର ଅର୍ଥ ମନ୍ଦିର ଯିବା ନୁହେଁ। ନା କୋଉ ନା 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 ମନ୍ଦିରକୁ ନା, ଯାଇ ମୁଁ କହୁଛି ଶୁଣନ୍ତୁ, ଆପଣ ଆତ୍ମା ପରମାତ୍ମା ଜ୍ଞାନକୁ ଯିଏ ବିଶ୍ୱାସ କରିବ ସିଏ ଆଧ୍ୟାତ୍ମିକ କ୍ଷେତ୍ରରେ ଯିବ। କାରଣ ଯିବ। ଆତ୍ମା ଆପଣଙ୍କ ଭିତରେ ଆତ୍ମା ଅଛି, ପରମା ଏଇଟା ଯିଏ ବିଶ୍ୱାସ କରିବ। କିନ୍ତୁ କିଏ ଯଦି କେବଳ ପ୍ରମାଣ କରି ଦେଖାଅ, ଆପଣ ପ୍ରମାଣ କରିପାରିବେ? ଆପଣ ଆତ୍ମା ଶବ୍ଦଟା ଯେ ସ୍କ୍ରିପ୍ଚରରେ ଅଛି ବୋଲି ଆପଣ କହୁଛନ୍ତି ବୋଲି ସେଟା ଗୋଟେ ଆସୁଛି, କଣ୍ଟ୍ରୋଭର୍ସି କୁ ଆସୁଛି। ଆପଣ ଆତ୍ମା କହନ୍ତୁନି, ଆପଣଙ୍କ ଭିତରେ ଯୋଉ ତତ୍ଵ ଅଛି ମୋ ଭିତରେ ସେଇ ତତ୍ଵ ଅଛି ଏଇଟାକୁ କହନ୍ତୁ। ଆପଣଙ୍କର ପୃଥିବୀର ଯୋଉ ତତ୍ଵ ଅଛି ସେ ତତ୍ଵଟା ମୋ ପାଖରେ ଅଛି, ଯୋଉ ପବନ ଅଛି ସେ ପବନ ତତ୍ଵ ମୋ ପାଖରେ ଅଛି, ଏକୁ କହନ୍ତୁ, ଆକୁ ମାନନ୍ତୁ। ତେଣୁ ଏଇଟା ହଉଛି, ତେଣୁ ଆଜି ଆଲୋଚନା ବହୁତ ଭଲ ହେଲା। ଆପଣଙ୍କର କିଛି ଲୋକ ଶୁଣନ୍ତୁ ସୁଭାଷ ବାବୁ, ଆପଣଙ୍କର କିଛି ଲୋକ ରତ୍ନ ଧାରଣ କରୁଛନ୍ତି, ଜ୍ୟୋତିଷ ପରାମର୍ଶ କରିକି ରୁଦ୍ରାକ୍ଷ ସେ ଧାରଣ ସବୁ କରୁଛନ୍ତି। ଠିକ କଥା ନୁହେଁ, ସେ ସବୁ ଠିକ କଥା ନୁହେଁ। ତା ଅନ୍ତରାଳରେ ବାସ୍ ଠକେଇ ବାସ୍ ଅଛି, ବାସ୍ ତା ହଉଛି ଅନ୍ତରାଳରେ ନା ନାଇଁ? ଠକେଇ ଅଛି। ନା ହଁ ନାଇଁ, ଲୋକ ହଉଛି, ବିଶ୍ୱାସ କରୁଛନ୍ତି ନା ନାଇଁ? ବହୁ ସଂଖ୍ୟାରେ ବିଶ୍ୱାସ ବିଶ୍ୱାସ କରୁଛନ୍ତି। କରୁଛନ୍ତି, ତେଣୁ ବିଶ୍ୱାସ ସେଇ କରୁଛନ୍ତି। ଟପିକ ଥିଲା ବିଜ୍ଞାନ ହଁ ଏବଂ ଅନ୍ଧବିଶ୍ୱାସକୁ ନେଇକି ସେଇ ସବୁ ଯୋଉ ଗୁଡାକ ଲୋକ ଏଥିରେ ହଁ ପ୍ରଭାବିତ ହଁ ହଉଛନ୍ତି, ସେଇ ପଏଣ୍ଟ ଗୁଡାକୁ ମୁଁ ଅବଜର୍ଭ କରିଥିଲି। ସେ ହଁ ପଏଣ୍ଟ ଠିକ ଠିକ ତାର ହଁ ଆଲୋଚନା କରୁଛି। ଠିକ ଆଜ୍ଞା ଅଛି, ଆମେ ନେକ୍ସଟ ଟାଇମ ଆଉ ଟିକେ ତାକୁ ଷ୍ଟ୍ରିମଲାଇନ କରିବା। ଆପଣ ମାନଙ୍କୁ ମଧ୍ୟ ଆଜ୍ଞା ସମୟ ଆଜ୍ଞା। ହେଇଗଲାଣି, ବହୁତ ବହୁତ ଧନ୍ୟବାଦ। ଆପଣ ନେକ୍ସଟ ହଉ, ଟାଇମ ଆମେ ଉମାକାନ୍ତ ବାବୁଙ୍କୁ ଆଉ ବି ରାମଚନ୍ଦ୍ର ବାବୁଙ୍କୁ ମୁଁ ମୋ ନିଜ ତରଫରୁ ବହୁତ ଧନ୍ୟବାଦ ଦଉଛି। ଭଲ ଆଲୋଚନା ସେମାନେ କରିଛନ୍ତି, ବହୁତ ଭଲ ହଁ, ହେଇଛି। ଆଉ ଆଜ୍ଞା ଆଉ କିଏ କଣ କହିବେ? ଆଉ କିଏ କଣ ପବ୍ଲିକ ନାଇଁ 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 ସାର୍, ଆଜି ସେତିକି ହେଇଥାଉ, ଧନ୍ୟବାଦ। ଆପଣ ଟିକେ ଟିକେ ମାନେ ଉତ୍ତେଜିତ ହେବେନି, ଆପଣ ମାନେ ନିର୍ବିଘ୍ନରେ କଥାବାର୍ତ୍ତା କଲେ କିଛି ଅସୁବିଧା ନାହିଁ। ଆଜ୍ଞା ସମସ୍ତଙ୍କୁ ନମସ୍କାର। ଆଜ୍ଞା ସମସ୍ତଙ୍କୁ ନମସ୍କାର। ଗୋଟେ ପଦ ଶୁଣିବେ କି? ହ୍ୟାଲୋ। ହଁ କୁହନ୍ତୁ କୁହନ୍ତୁ, ଆପଣ ପରିଚୟ ଦେଇ କୁହନ୍ତୁ। ହଁ, ମୁଁ ମାଲିକ ବାବୁ। କହୁଛି, ମୁଁ ଜଣେ ଏଚଆର ହିସାବରେ କାମ କରୁଛି ଗୋଟେ ସଫ୍ଟୱେର କମ୍ପାନୀରେ। ତ ଡିସ୍କସନ ଟା ଶୁଣିବା ପରେ ମୋର ପଏଣ୍ଟ ଅଫ ଭ୍ୟୁ ମୁଁ ଦବାକୁ ଚାହୁଁଛି। ତ ଆମର ଆଜିର ଡିସ୍କସନ ଯୋଉଟା ଥିଲା କି ସାଇନ୍ସ ଆଣ୍ଡ ଆମର ରିଲିଜିୟନ କେମିତି କମ୍ପେୟାର କରାହଉଛି। ତ ମୁଁ ଗୋଟେ ଜିନିଷ କହିବି, ଆମର ଆକ୍ଚୁଆଲି ରିଲିଜିୟନ ହିନ୍ଦୁଇଜମ ନଟ୍ ଅ ରିଲିଜିୟନ, ଇଟ୍ସ ଏ वे ऑफ लिविंग एज अ मैनकाइंड। आम तीनिटा जिनस को आम मैंने सबुबेले मनरे रखिकिना आम मैंने चालू, सेटा होची लाइक केमिति आम मैंने क्रिएट करिबा, केमिति प्रिजर्व करिबा और केमिति डिस्ट्रॉय करिबा। दीज आर द थ्री थिंग्स ऑल द मैनकाइंड्स आर फॉलोइंग सो फार। इट्स अ फिलॉसफी। तो आमे हमर जो कल्चर अछि जहाँ भी अछि ताको आमे समय हिसाब रे चेंज करूचो जेमिति हमको ठीक लागुचे। तो हाँ, बिलीफ हिसाब रे लोक माने तांको इच्छा हिसाब रे से माने तांको वे रे भगवान को पूजा करूचंते, जोटा को हमें क्वेश्चन करबा कथा नुहे। इन ए वे से माने तांको साइकोलॉजिकल जो डिस्ट्रेस अछि से माने सेडो गिव अप करिया को ट्राई करूचंते। तो तांको बिलीफ हिसाब रे जदे से माने पानी नै किना महादेव को ऊपर ढाळुचंते, से माने तांको ईगो तांकर डिसबिलीफ टाको से माने से जड़ संगे रे ढाळी दउचंते। तो तांको हमें क्वेश्चन करबा कथा नुहे। सो आमे जेमिति आमानकर एपर्यंत जो हिसाब रे आमे बंची आसीचु हमर वेद हिसाब रे और कल्चर और स्पिरिचुअल हिसाब रे, तो ताको आमे फॉलो करबा कथा। एंड हमर हिंदुइज्म रे गोटे जिंस बहुत भलो पॉइंट अछि, वी कैन क्वेश्चन एंड वी कैन डेफिनेटली आस्क फॉर आंसर। बट ताको एमिति लाइक आज जेमिति डिस्कशन हैला टिके भल लागिलानी। आमे यंगस्टर्स आमनको राइट पाथ दरकार, एमिति नुह कि डिबेट करिकिना ताको बहुत ही इनसल्ट करा जिवो। सो एटा मु एक्चुअली प्रेजेंट करा को चाहूथले। थैंक यू। ओके ओके ओके, थैंक यू। आउ के कहबे? आज्ञा नमस्कार। मो ना वाल्मीकि नायक। वाल्मीकि नायक कोठ कहउचंदी? मु बेंगलोर रे रहउची। हां, कोन वाल्मीकि नायक। तो मु सुनिली आज सब डिस्कशन बाबू मान हमर सब बहुत ज्ञानी लोक मानकर जो ए चला आलोचना हला, ସେଥିରେ ଆପଣଙ୍କର ଯୋଉ ମୂଳ ଟପିକ ଗୁଡାକ ଥିଲା କେତେଟା ପ୍ରଶ୍ନ ଯେ ଯୁଗ ଉପରେ, ଦ୍ୱିତୀୟରେ ଆପଣଙ୍କର ଯୋଉ କଣ ବାସ୍ତୁଶାସ୍ତ୍ର ଉପରେ କିମ୍ବା ଚନ୍ଦ୍ରଗ୍ରହଣ ଇଏ ଉପରେ, ଏ ଯୋଉ ବୈଜ୍ଞାନିକ ଦୃଷ୍ଟି ମାନେ ବିଜ୍ଞାନ
ବାର୍ତ୍ତା ଆଉ ଅନ୍ଧବିଶ୍ୱାସ ଏଇ ଦିଟା ଭିତରେ ଯୋଉ କଣ୍ଟ୍ରୋଭର୍ସି ସବୁ ଥିଲା ସେଥିରେ ସବୁ ଆଲୋଚନା ତ ହେଲା। ମୋର ଯାହା ବ୍ୟକ୍ତିଗତ ଅନୁଭବ ସିଏ ବିଜ୍ଞାନ ଅଲଗା ଜିନିଷ ଆଉ ବୈଜ୍ଞାନିକ ଦୃଷ୍ଟିକୋଣ ଅଲଗା। ବୈଜ୍ଞାନିକ ଦୃଷ୍ଟିକୋଣ ସାଇଣ୍ଟିଫିକ ଟେମ୍ପରମେଣ୍ଟ ଯୋଉମାନଙ୍କର ସାଇଣ୍ଟିଫିକ ଟେମ୍ପରମେଣ୍ଟ ନାହିଁ ସେମାନେ ଜଣେ ବୈଜ୍ଞାନିକ ପାଠ ବିଜ୍ଞାନ ପାଠ ପଢିକିରି ବୈଜ୍ଞାନିକ ହେଇଗଲେ ମଧ୍ୟ ଡାକ୍ତରୀ ପାଠ ପଢିକି ଡକ୍ଟର ହେଇଗଲେ ମଧ୍ୟ ତାଙ୍କ ମନ ଭିତରେ ଥିବା ଅବଚେତନ ମନ ଭିତରେ ପିଲାଟି ବେଳୁ ଥିବା ଗୋଟେ ସୁପରଷ୍ଟିସିୟସ୍ ବିଲିଫ ଯୋଉଗୁଡାକ ସେଗୁଡାକ ଯାଏନି ଦୂର ହୁଏ ନାହିଁ ବୁଝିଲେ। ତ ଏଇଟାକୁ ବୈଜ୍ଞାନିକ ସବୁ ଦୃଷ୍ଟିରୁ ସବୁ ଯୋଉ ଜିନିଷଟା ଆପଣ ଜୀବନରେ ହେତୁ ଯୋଉ କହନ୍ତି ଓଡ଼ିଆରେ ହେତୁବାଦୀ କହନ୍ତି। ଏବେ ହେତୁବାଦୀର ଅର୍ଥ ହିଁ ଲୋକମାନେ ସବୁ ଟିକେ ଅଲଗା ଭାବରେ ତାକୁ ବ୍ୟାଖ୍ୟା କରୁଛନ୍ତି। କିନ୍ତୁ ହେତୁର ଅର୍ଥ କଣ? ଅର୍ଥ ହଉଛି କାରଣ। ତେଣୁ ଆମେ ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ହେତୁବାଦୀ। କାରଣ ଆମେ କୌଣସି କାମ ଜୀବନର ବିନା କାରଣ ଜାଣିକିରି ଆମେ ଖାଉନାହୁଁ, ବସ୍ତ୍ର ପିନ୍ଧିବା, ରହିବା, ପାଠ ପଢିବା ସବୁ ପଛରେ ଆମେ ଗୋଟେ କାରଣ ଖୋଜୁ। ତେଣୁ ଏଇ କାରଣ ଖୋଜୁ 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 ସେଇଟା ଆସିଯାଉଛି ଅଟୋମେଟିକ ଆପଣଙ୍କର ଈଶ୍ୱର ତଥା ତତ୍ଵ ଉପରେ ବି ଆସିଯାଉଛି। ଈଶ୍ୱର ଯଦି ଅଛନ୍ତି ତ ତା ପଛରେ ବି କଣ କଣ କାରଣ ଥାଇପାରେ, କାହିଁକି ଏମିତି ହଉଛି, କଣ ପ୍ରଶ୍ନ ତ ଉଠୁଛି, ସନ୍ଦେହ ତ ହଉଛି। ତେଣୁ ତାର ଉତ୍ତର ଖୋଜିବା ପାଇଁ ଗଲାବେଳୁ ଆମର ଶାସ୍ତ୍ର ଗୁଡାକରେ ଆମର ବିଶେଷ କରିକି ଭାରତୀୟ ଯୋଉ ଆମର ଯୋଉ ଶାସ୍ତ୍ର ସୋ କାର୍ଡ ଇଏରେ ସେଥିରେ କେତେ ଗୁଡ଼ିଏ କଣ୍ଟ୍ରୋଭର୍ସିଆଲ ଇଏ ରହୁଛି। ମୁଁ ଯାହା ଅନୁଭବ କରିଛି ସେଥିରେ ସବୁଠୁ ଗୋଟେ ବଢିଆ କରିକି କରିଛନ୍ତି ଯେ ବିଶ୍ୱାସେ ମିଳେଇ ହରି ତର୍କେ ବହୁ ଦୂର। ତ ଏଇ ଯୋଉ ଜିନିଷଟାରେ ସବୁ ଯାକ ପ୍ରଶ୍ନ ପଚାରିବାର ଯୋଉ ଇଏ ଟେମ୍ପରଟାକୁ ହିଁ ମାନେ ବ୍ଲକ୍ କରିଦିଆ ହଉଛି। ଡୋଣ୍ଟ ଆସ୍କ, ସିମ୍ପଲି ବିଲିଭ। ତାପରେ କୁହାଯାଉଛି ବେଦର ଗାର, ଇଏ ଗୋଟେ ୱାର୍ଡ ଅଛି। କଣ ସେଟା? ନା ତାମାନେ ଆମର ବେଦ ବେଦାନ୍ତରେ ଯାହା ବି ଲେଖା ହେଇଛି ସେଇଟା ବିଲକୁଲ ସତ୍ୟ, ସେଥିରେ ଆଉ କିଛି ଡାଉଟ ନାହିଁ, ସେଥିରେ କୌଣସି କରେକ୍ସନ ହେଇପାରିବ ନାହିଁ। କିନ୍ତୁ ବିଜ୍ଞାନ ଏହା କହୁନି। ବିଜ୍ଞାନରେ କେବେ ବି ଗୋଟେ ଫୁଲ ଷ୍ଟପ୍ ତ ଲାଗିନି। ବିଜ୍ଞାନ ସବୁବେଳେ ପ୍ରଗତି କରୁଛି। ଆଜି ଗୋଟେ ବୈଜ୍ଞାନିକ ଯାହା ବି ଇଏ କରୁଛନ୍ତି ଆଉ କିଛି ଦିନ ପରେ ତାର ଗୋଟେ ତୋड़ ବାହାରୁଛି, ତାକୁ ସେଥିରେ କମି କିଛି ଇଏ ବାହାରିଲା ଦୋଷ, ସେ ତାକୁ ପୁଣି ଥରେ କରେକ୍ସନ କରାଯାଇ ପାରୁଛି। ଏବଂ ସେ ପୂର୍ବ ବୈଜ୍ଞାନିକ ବି ମାନୁଛନ୍ତି ଯେ ୟେସ୍ ମୁଁ ଯାହା କରିଥିଲି ସେଥିରେ କିଛି ଭୁଲ ଥିଲା। କିନ୍ତୁ ଆମର ବେଦଶାସ୍ତ୍ର ବା ଇଏ ଗୁଡାକରେ ସେଇ ପ୍ରଥା ନାହିଁ। ତେଣୁ ଏଇଟା ହଉଛି ଗୋଟେ ଆମର ଯୋଉ ବିଶ୍ୱାସ ସିଷ୍ଟମକୁ ମଧ୍ୟ ଆଘାତ କରୁଛି। ତେଣୁ ତାପରେ ମୋର ନିଜର ବ୍ୟକ୍ତିଗତ ଅନୁଭବ ହିସାବରେ ମୁଁ ଦେଖିଛି ଯେ ମୋର ବର୍ତ୍ତମାନ 75 ବର୍ଷ ବୟସ ଭିତରେ 28 ବର୍ଷ ମୁଁ ଥିଲି ଆସ୍ତିକ ଏବଂ 28 ବର୍ଷ ପରେ ମୋର ଯୋଉ ପରିବର୍ତ୍ତନ ହେଇଛି ସେଥିରେ ବର୍ତ୍ତମାନ ମୁଁ ଆମର ନିରୀଶ୍ୱରବାଦୀ ବା ମାନବବାଦୀ କହିପାରିବେ, ଆମର ଏଇ ହ୍ୟୁମାନିଜିମ୍ ଉପରେ ମୁଁ ବିଶ୍ୱାସ କରୁଛି। ତେବେ ଏଇ ଦିଟା ଜିନିଷରେ ମୁଁ ଅବଗତ କରୁଛି। ଯେତେବେଳେ ମୁଁ ପୂଜା ପାଠ କରୁଥିଲି ସେତେବେଳେ ମୁଁ ଅଧିକା କିଛି ପାଉନଥିଲି ଏବଂ ଏବେ ନ କରିକି ମଧ୍ୟ ମୁଁ କିଛି କମ୍ ପାଉନି। ସ୍ୱାସ୍ଥ୍ୟ ହିସାବରେ କି ଧନ ହିସାବରେ କି ନୈତିକତା ହିସାବରେ ମୁଁ ଲୋକଙ୍କ ସହିତ ବି ଭଲ ସମ୍ପର୍କ ରଖିପାରୁଛି। ତାହେଲେ ଆବଶ୍ୟକତା କଣ? କଣ ପାଇଁ ଆମେ ସେ ଭିତରେ ବୁଡ଼ିବା? ଯୋଉଟାକି ଏବେ କାହିଁକି ଆମେ ଯୁକ୍ତି କରିବା ଯେ ଶିଶୁ ମନ୍ଦିର ଯାଇକିରି ଗୋଟେ ପାଣି ଢାଳିବାଟା ଯୁକ୍ତି ସଙ୍ଗତ କି ନୁହଁ, ତାର କୌଣସି ତ ପ୍ରାକ୍ଟିକାଲି ଦେଖାଯାଉନି। ତେଣୁ ଏଇ ହଉଛି ସାଇଣ୍ଟିଫିକ ଟେମ୍ପରମେଣ୍ଟ ଆପଣଙ୍କ ଭିତରେ ଜାଗ୍ରତ କରନ୍ତୁ, ତାପରେ ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ଜୀବନର ଯେତେ ପ୍ରକାର ଆମେ ସେମାନଙ୍କୁ ପ୍ରଭାବିତ କରିପାରିବାନି, କିନ୍ତୁ ଆମେ ଗୋଟେ ଥିଙ୍କର୍ସ ଭିତରେ ଆମ ଭିତରେ ନିଜେ ଡିସ୍କସନ ନାଇଁ ଆମ ଭିତରେ ନାଇଁ କିଏ କହିଲା କରିପାରିବେନି? ଆମର ହିଁ ଦାୟିତ୍ୱ। କାହିଁ କରିପାରିବେନି? ଆମେ ଯଦି ନିଷ୍ପତ୍ତି ନଉ, ଆମ ଆମେ ଭିତରେ ତ ଯୋଉଟା ନିଷ୍ପତ୍ତି ଗୋଟେ ଆସୁନି। ଆମ ଭିତରେ ସିନା ଆମେ ଗୋଟେ ନିଷ୍ପତ୍ତି ଆସିଲେ ଆମେ ୱିଲ୍ ଇମ୍ପୋଜ ଅଦର୍ସ। ଆମ ଭିତରେ ନାଇଁ ଯଦି ଚାରିଟା ଅପିନିଅନ ଆସିବ। ଇମ୍ପୋଜ ଆଜ୍ଞା ଶୁଣନ୍ତୁ, ଇମ୍ପୋଜ କଥାଟା କହିଲେ ନା, ଏଇଟା ଆକ୍ଚୁଆଲି ଧାର୍ମିକ ଲୋକମାନେ ହିଁ ଇମ୍ପୋଜ କରୁଛନ୍ତି ତମେ ବିଶ୍ୱାସ କର ବୋଲି। କିନ୍ତୁ କେବେ ହେଲେ ନିରୀଶ୍ୱରବାଦୀ କେବେ କାହା ଉପରେ ଇମ୍ପୋଜ କରନ୍ତିନି। ସେମାନେ କେବଳ ଫ୍ୟାକ୍ଟ ରଖନ୍ତି, ଫ୍ୟାକ୍ଟ କ୍ୱେଶ୍ଚିନ୍ ପଚାରନ୍ତି, ପ୍ରଶ୍ନ ପଚାରନ୍ତି। ଏଇ ପ୍ରଶ୍ନର ଉତ୍ତର ଆପଣ ବି ଖୋଜନ୍ତୁ। ମୋ ମନରେ ଏଇ ପ୍ରଶ୍ନ ଉଠୁଛି, ଆପଣ ବି ସେ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରନ୍ତୁ। ଆମର ଆପ୍ରୋଚଟା ଏଇଆ। ମୋର ଆପ୍ରୋଚଟା ଏଇଆ ଯେ ଯଦି ଆପଣଙ୍କ ପାଖରେ ସେ ସତ୍ୟ ଅଛି ତାହେଲେ ମତେ ଆଉ କାହାକୁ କହିବାକୁ ଦିଅନ୍ତୁ। ଆଉ କାହାର କଣ ଅଛି କହିବାକୁ? ହଁ ଠିକ ଅଛି, କୁହନ୍ତୁ, ଆପଣମାନେ କୁହନ୍ତୁ। ହଁ, ଆଉ କାହାର ଅଛି? ଆଉ କାହାର କଣ ଅପିନିଅନ ଅଛି କୁହନ୍ତୁ? ଆଉ କାହାର କିଛି ଓପିନିଅନ ଅଛି ନା ଆମେ ସାରିବା? ଗୋଟେ ଧାଡି କହିପାରିବି? ହଁ, କୁହନ୍ତୁ। ବାଲ୍ମୀକି ମହୋଦୟ, ଏକାଦଶୀ ଦିନ ଆମକୁ ଉପାସ ରହିବାକୁ କୁହାହଉଛି। ଏଇଟା ଧାର୍ମିକ ପନ୍ଥା ହିସାବରେ ଆମକୁ କୁହାହଉଛି, କିନ୍ତୁ ଚିକିତ୍ସା ବିଜ୍ଞାନୀ ମଧ୍ୟ କହୁଛନ୍ତି
ମାସରେ ଗୋଟେ ଦିନ ଉପାସ ରହିଲେ ଶରୀର ପକ୍ଷରେ ହିତକାରକ। ରାଇଟ୍ ତେଣୁ ରାଇଟ୍ ରାଇଟ୍ ଏଇସବୁ ଯୋଉ କଥା ରହିଛି ସାଧାରଣ ଲୋକ ମାନିବେନି, କିନ୍ତୁ ତାଙ୍କୁ ହଁ ଧର୍ମ ଜରିଆରେ କିଛି କୁହାହେଇଛି। କିନ୍ତୁ ସୂର୍ଯ୍ୟ ହଁ ପରାଗ ବେଳେ ଖାଇଲେ ପେଟରେ ସବୁ ଜର୍ମ ହେଇଯିବେ, ଏ କଥାର ବେସିସ୍ ନାହିଁ। କାରଣ ପ୍ରତ୍ୟେକ ଅମାବାସ୍ୟା ଓ ପୂର୍ଣ୍ଣମୀରେ ମଧ୍ୟ ଚନ୍ଦ୍ରର ସ୍ଥିତି ଅଲଗା ଅଲଗା ରହୁଛି। ପ୍ରତି ଅମାବାସ୍ୟାରେ ଚନ୍ଦ୍ର ଯେମିତି ରହୁନି, ସେଦିନ ତ କିଛି ଆମର ପ୍ରଳୟ ହେଇଯାଉନି, ତାର ଏଇ ଦିନ ଏଇ ସାଇଡରେ କାହିଁକି ହେଇଯିବ? ଏଇଟା ହଉଛି ଲୋକଙ୍କୁ ବୁଝେଇବା ଦରକାର ଅଛି। ଆଉ ଲୋକଙ୍କର ଯୋଉ ବିଶ୍ୱାସ ଟା ରହୁଛି ସେଇଟା ହଉଛି ସେତେବେଳର ଜ୍ଞାନ ଅନୁସାରେ କିଛି କିଛି କରାହେଇଥିଲା। ଟ୍ରାଡିସନାଲ ବର୍ତ୍ତମାନ ପରିବର୍ତ୍ତିତ ସ୍ଥିତିରେ ହଁ ତାପରେ ସମାଜରେ ସବୁ ସ୍ତର ସମାନ ସ୍ତର ଲୋକ ନାହାନ୍ତି। ଛୋଟ ପିଲାଟାକୁ ଆମେ ଗଣେଶଙ୍କୁ ଦେଖେଇଲେ ଏମିତି ବଡ ପେଟ, ଏମିତି ବଡ ମୁଣ୍ଡ ହେଲେ ତୋର ପାଠ ହବ, ଇଏ ହବ ହବ, ସେ ଯାହା ବୁଝିବ। ଆମେ ତାକୁ ଗଣେଶ ତତ୍ତ୍ୱ ଉପରେ ଦର୍ଶନ ଶାସ୍ତ୍ର କିଛି କହିଲେ ତାର କିଛି ପ୍ରଭାବ ପଡିବନି। କେତେକ ଲୋକ ଅଛନ୍ତି ତାଙ୍କର ହଉଛି ଏତେ ଭିତରକୁ ବି ଯାଇପାରନ୍ତିନି। ସବୁ ସ୍ତରର ଲୋକଙ୍କ ପାଇଁ ବିଭିନ୍ନ ରକମର ଉପଚାର ଅଛି। ତେଣୁକରି ପୁରାପୁରି ଆମେ କାଟି ଦେଇ ପାରିବାନି। ଅନ୍ଧବିଶ୍ୱାସ ବୋଲି ଯୋଉଟା ଆମେ କହୁଛେ ସେଇଟା ମଧ୍ୟ କିଛି ଆଧାର ଉପରେ ଆମର ସମାଜର ବଡ ପଣ୍ଡା ମାନେ ଯେତେବେଳେ କରିଥିଲେ, ଆଜି ଅପ୍ରାସଙ୍ଗିକ ହେଇପାରେ ବା ଅଯୌକ୍ତିକ ହେଇପାରେ। ସେ ବିଷୟରେ ଆଲୋଚନା ହଉଛି ବରଦାଙ୍କର କରିବା ଉଚିତ ହଉଛି ବୋଲି ମୁଁ ବିଶ୍ୱାସ କରୁଛି। ଧନ୍ୟବାଦ। ଓକେ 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 ଆଉ କାହାର ଓପିନିଅନ ଅଛି? କୁହନ୍ତୁ, ପରିଚୟ ଦେଇ କୁହନ୍ତୁ। ଆମେ ଯେତେବେଳେ ଟପିକ ଟା ବାଛିଛୁ, ଆମେ ସୋସାଇଟିର ମାଇନର ଅବଜରଭେସନ କରିକି ବାଛିଛୁ। ଆମେ କଣ ଆଖି ଅନ୍ଧ ଭଳିଆ ଆଖି ବାନ୍ଧିଛୁ? ଆପଣ ଯଦି ଏମିତି ନୂଆ ନୂଆ ଶୁଣିକି ଅନ୍ଧ ଭଳିଆ କହିଦେବେ ନା ଏଟା ଏମିତି ନୁହଁ, ସେମିତି ନୁହଁ, ସେମିତି ନୁହଁ, ଏଇଟା ପ୍ରାକ୍ଟିକାଲି ଇଟ୍ ଇଜ ରିଲେଟେଡ ଟୁ ସବଜେକ୍ଟ। ବିଜ୍ଞାନ ଅନ୍ଧବିଶ୍ୱାସ ସବଜେକ୍ଟକୁ ରିଲେଟ କରି ଯୋଉ ପ୍ରଖର ଭାବରେ ଲୋକଙ୍କ ଭିତରେ ଯୋଉ ବିଶ୍ୱାସ, ଅନ୍ଧବିଶ୍ୱାସ, ଅବିଶ୍ୱାସ ରହିଛି, ତାକୁ ନେଇକି ସଂକ୍ଷିପ୍ତରେ ମୁଁ ଆଲୋଚନା କରିବା ପ୍ରୟାସ ଥିଲା। ତାକୁ କିଏ ଅଲଗା ପାଖରେ କହିବେ ଆମେ ଭାଷଣ ଦବୁ, ଭାଷଣ ଦେଲେ କିଏ ଶୁଣିବ? ଭାଷଣ ବହୁତ ଆମର ହେଇଗଲାଣି। ଏଣିକି ଆମେ ଟୁ ଦି ପଏଣ୍ଟ ଡିସ୍କସନ କରିବା। ଯୋଉମାନେ ଇଚ୍ଛା ଅଛି ଆସିବେ, ଯୋଉମାନେ ଇଚ୍ଛା ଅଛି ଆସିବେନି। ରହିଲି, ନମସ୍କାର। ଧନ୍ୟବାଦ। ଧନ୍ୟବାଦ। ଆପଣ ମାନଙ୍କର ଯୋଉମାନେ ଆଗ୍ରହ ପ୍ରକାଶ କରିବେ ଆସନ୍ତୁ, ଯୋଉମାନଙ୍କର ଇଚ୍ଛା ନାହିଁ ସେମାନେ ନ ଆସନ୍ତୁ। ଆମର କିନ୍ତୁ this type of discussion will continue. ଓକେ ଓକେ। ମୁଁ କାଲି ଆପଣଙ୍କ ପାଖକୁ 3ଟା ବେଳେ ଯିବି। ସେମାନେ ଆସନ୍ତୁ ଏବଂ ଶୁଣନ୍ତୁ, ବୁଝିଲେ? ହଁ, ଶୁଣି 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 ଆସନ୍ତୁ, ଜଏନ କରନ୍ତୁ, ଶୁଣନ୍ତୁ। ବାର୍ତ୍ତା ବିନିମୟ, ମତ ବିନିମୟ କରନ୍ତୁ, ଶୃଙ୍ଖଳା ମେଣ୍ଟେନ କରନ୍ତୁ, ମତ ବିନିମୟ କରନ୍ତୁ, ନିଜ ଯୋଗ୍ୟତାର ପରିଚୟ ଦିଅନ୍ତୁ, ନହେଲେ ଘରେ ଯାଇକି ବସନ୍ତୁ। ପ୍ରାକ୍ଟିକାଲି କିଛି ଯିଏ କରିଛନ୍ତି ସେଇଟା କହିବେ ସବୁବେଳେ, ହେଲା। ନନ୍ଦନ ଦାସ ଓ ଉମାଶଙ୍କର ମିଶ୍ର ଏ ଦି ଜଣଙ୍କର ଆଗ୍ରହ ନେଇ ଆସିବ, କିନ୍ତୁ ଏମାନେ ଆସିବେ। ସେ ଭାଷଣ ଶୁଣିବାକୁ ମତେ ଆଉ ଧୈର୍ଯ୍ୟ ଧରେନି, ବୀରେନ୍ଦ୍ର ପଛରେ ପଡେନି, ଏମିତି ହେଲେ। ଆଚ୍ଛା, ବି ରାମଚନ୍ଦ୍ର ଜି, ଆପଣଙ୍କର ଏ ଯୋଉ ଫ୍ରି ଥଟ୍ ପାର୍ଟି ଅଫ ଇଣ୍ଡିଆ ଟା କଣ ଇଟ୍ ଇଜ ରେଜିଷ୍ଟର୍ଡ अंडर ପଲିଟିକାଲ ରେଜିଷ୍ଟର୍ଡ ପାର୍ଟି ନଟ୍ ରେକଗ୍ନାଇଜ୍ଡ। କାହିଁକିନା ଫ୍ରି ଥିଙ୍କର୍ସ ନାହାନ୍ତି ସାରେ। ଫ୍ରି ଥିଙ୍କର୍ସ ଭାରତରେ ନାହାନ୍ତି, ସେଥିପାଇଁ ଆମେ ଏଥିରେ ଲୋକ ପଶୁନାହାନ୍ତି। ଫ୍ରି ଥିଙ୍କର୍ସ ଭାରତରେ କେଇ ଜଣ ଅଛନ୍ତି ସାର୍? ମୁଁ ଯେତିକି ଜାଣେ ଗୋଡାଣିଆ ଖାଲି କୋଉଠି ମିଳିବ ଚାଲିବା। ଆଜ୍ଞା, ମୁଁ ଜାଣେ ଅନେକ ମ୍ୟାରେଜ କରା ସେତିକି ଥାନ୍ତୁ, ଭଲ ଜିନିଷ କରନ୍ତି, ଭଲ ଜିନିଷ ଭଲ କାମ କରନ୍ତି। ସେଇଟା କରନ୍ତି ଭଲ। ହଉ ସାର୍, ସମସ୍ତଙ୍କୁ ନମସ୍କାର ଭାଇ। ବୁଝିଲେ କି? ମୁଁ ଜାତି ପ୍ରଥାରେ ବିଶ୍ୱାସ କରେ ନାହିଁ। ଠାକୁର ଠାକୁରାଣୀ ସହ ମିଛ। ନମସ୍କାର। କେହି ଆଉ ରାଗିବେନି, କେହି ଆଉ ବେଶୀ ରାଗିବେନି। ନମସ୍କାର, ନମସ୍କାର। କେହି ଆଉ ରାଗ ରୁଷ କରିବେନି। ଯାହାର ଯାହା ପ୍ରସ୍ତାବ ଥିବ ଦିଅନ୍ତୁ, ପ୍ରସ୍ତାବ ଦେବେ, ଆମେ ଆକର୍ଡିଂଲି ୱିଲ୍ ଚେଞ୍ଜ ଆୱାର ମୋଡାଲିଟି। ବରଦା ସାର୍ଙ୍କୁ ବହୁତ ଧନ୍ୟବାଦ ଯେ ସାରା ବିଶ୍ୱର ସେ ଟପ୍ ଲେଭୁଲ ଇଣ୍ଟେଲେକ୍ଚୁଆଲକୁ ଆଣିକିରି ଏକାଠି କରିପାରୁଛନ୍ତି। ସେଇଟା ହଉଛି ତାଙ୍କର ବହୁତ ବଡ କ୍ରେଡିଟ। ଆଉ ବହୁତ ଭଲ ଇଏ ଆଲୋଚନା ହଉଛି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ ଆଲୋଚନା ହବ। ଆଉ ଯେତେ ପ୍ରକାର ଡିସ୍କସନ ହଉଛି ସେତେ ଭଲ। ଓକେ ଓକେ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ରହିଲି, ନମସ୍କାର। ନମସ୍କାର।
रुचिमा जैसमा बाबू सर मैं अभी भी कंफ्यूज कोई किसी को सच में इंट्रोडक्ट करना है दो फेमस